श्री भागवत भगवान की आरती पापियों को पाप से तारती Thank you.
Thank you.
Yeah.
Srila. Bande Guru Misa Bhakta Misa Misa Bhavataram Tat Prakasa Satat Sakti Krishna Chaitanya Sakyakam Namo Vishnu Padaya Krishna Krishnaya Bhutale Srimate Bhakti Vaibhava Guru Gosamiti Namini Gauravani Pracharaya Guru Sankalpa Murtaye Krishna Shakti Sarupaya Sri Bhakti Pradayine Nama Namo Vishnu Padaya Krishna Krishnaya Bhutale Srimate Bhakti Siddhanta Saraswati Iti Namine Jai Rupa Sanatana Bhakta Raghunatha Sri Jiva Pada Bhakta Dasa Raghunatha Namo Brahmanya Devaya Ko Brahmanya Hitaya Cha Jagaditaya Krishna Sri Govindaya Radha Rasa Sri Ramya Paramata Paratika Rasa Bhakta Krishna Kanta Krishna Bhakti Savastita Krishna praṇata-dehināṁ mahāviṣṇu prasirati sarvatya viṣṇu māyā ca satyanatya sinātami te krishna karṇāna sindhu dīna bandhu jagatpate gopesha gopika karta radha nanda namaste śrīmānāsa rasārambhi vansī vatatata sthita karsana maṇasanair gopī gopināta sthirasya Tamadi Devam Karna Nidhanam Tamala Varnam Srita Vataram Apara Samsara Samudra Sita Vaja Mahim Bhagavata Sarva Bhaktya Vihna Parad Lakmaya Hittasya Kamadi Taranga Madhi Rupa Maitan Saranam Prapanna Vande Namaste Charanaravinda Narayanam Namastutya Naram Chaiva Narottamam Devi Saraswati Vyasam Tato Jayam Mudiru Jai Sri Krishna Chaitanya Prabhu Nityananda Sri Adaita Gadadhara Srivasadi Gaur Bhakta Vrinda Hare Krishna Hare Krishna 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 Hare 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 Rama Hare Rama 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 Gopi Mani Kokosan Thakur Singh.
हे ब्रजराज, मुझे ब्रजजन मंत्र आरती वरण कर सुन आपकी ब्रजवासी आपको भी वरण करो तुम विश्व पालन कर सुन आगे तो विश्व भीतर हो सुन एक प्रकार भी मेरे को तब कुछ अंतर जाने तब भी आप भी कभी तब आए सुन किंतु वह तो प्रतिज्ञा कर चुके आप भी मेरे को तब आए तब तब वीरा तब समर्पण अनुभव परिवार इनके लिए सरकार हम लोग पूर्व मरी एक साथ हम लोग मुक्त व्यक्ति को द्वितीय थोड़ा मारी और कौन सा विषय था ना अजय परिवार सत्तम स्लोक praṇata-dehināṁ, pāpa-karṣaṇaṁ,
tṛṇa-carānugaṁ śrī-niketanam phaṇi-phaṇārpitaṁ padāmbujaṁ kuceṣu Srila. हे कृष्ण तुम्हें प्राणत मानकर प्राणतमान शरणागत शरणागत मानकर तुम उसे रखे तो प्राणत देहिनाम पाप-करṣaṇaṁ इस प्रकार जो मैं तुम्हें चरण शरणागत तो मैं तुम पर रखे तो ऐसे पर अर्थ हो जी शरणागत मानकर दुख नाशक ताप नाशक तृणचूरानुगम पशुचर पशुमानकर अनुगमनशील श्री निकेतन श्री देवी जी महालक्ष्मीकर निवास स्थल कौन फणिफाणार्पितम कार्य नाग पर अर्पित कौन ते पदा है तम चरण तमर ठाकुर जी को चरण वंदना कर कार्य नाग पर जो जे अर्पित होती चरण प्रथम जे चरण कमल के साक्षात महालक्ष्मी ठाकुराणी निवास स्थल जहाँकि वृंदावन प्रति बन बने गोमाता मान बछरी मान अनुगमन विचरणशील जो चरण पद की शरणागत है शरणागत लोक मान जो ताप पाप भय नाशक से ही चरण कमल तुम्हें कौन कर तुम्हारी किंकरिया दासी मानकर वीरता पर संतप्त ए दासी मानकर हृदय पक्ष जो स्थापन कर कृंदी हृच्चयम कौन पाए कृंदी हृच्चयम हृदय ताप को विनाश करने तुम्हारी बीहर व्यतीत तुम्हारी ही किंकरिया दासी मानकर हृदस्थ अंतस्थ सीताप को विनाश करने पर एकमात्र तुम चरण कमल औषध महारा पक्ष स्थापन एठा विष्णुपंत हो जाती ए जो गोपी माने समर्थ होती होती गोपी मान कर जर तीन प्रकार स्तर अछि सब गोपी गोटी प्रकार न मिले जितने गोपी अछि ब्रज समस्त गोटी प्रकार ना कृष्ण कर प्रेस समस्त इन ताको भीतर स्तर स्तर अछि समर्थ के गोपी ताको कहल जो मान कर कोनसी देह सुख ए दुख नाश आप सुख प्राप्ति पाई कौन सी ज्ञान नहीं जो मान कर सुख प्राप्ति पाई आप दुख नाश करें पे कौन सी ज्ञान नहीं जो मान को प्रत्येक तक क्रिया कृष्ण सुख एक तात्पर्य तात्पर्य में काय का वाचिक मानसिक सेवा ये लगता है जो मान अर्थ शरीर द्वारा मन द्वारा वाणी द्वारा जो मान को कृष्ण को सुख दाते पर सकते तांकु से प्रकार होते जो मात्र एकमात्र काम्य होची कृष्ण सुख सुख गंध वासना शून्य जो मान एकमात्र प्रयोजन होची प्रयोजन लक्ष्य आम जगत रे लोक मान किसी प्रयोजन थाय के पैसा चाहे के ये वस्तु चाहे किंतु से गोपी मान एकमात्र प्रयोजन थे कृष्ण का सुख तो आप किस समय सामसुन सुख में काम करता से माने पर निजर दुख को दूर करे प्रार्थना करना थे निजे सुख का प्रार्थना करना ये विष्णुनाथम तो चंदी ये मनुष्य कृष्ण का सुख सुखर विकास है ये मान कृष्ण सुख का विभिन्न प्रकार क्रिया कर रहे हैं विभिन्न प्रकार से भर रहे हो रहे हैं ये मान जाने से दी कृष्ण का मुख पर ये बड़ा प्रसन्नता है ये ते कोई चंदी श्री कृष्ण का जो सुरत मुख का सुरत मुख का सुरत आकर्षण शक्ति अच्छी सुरत माने कंदर पर गला काम देगा जिन कंदर पर सरदर सारा जगत विमोहित
ସେ ପୁରା ସାମସଙ୍ଗର ମୁଖ ଅରବିନ୍ଦ ସେ ପୁରା ଶକ୍ତି ରହିଛି, ତାକୁ ଯିଏ ଦେଖେ ସେ ପାଗଳ ହେବ। ଏଥିରେ ଗୋପୀମାନେ କ'ଣ କରୁଥିଲେ, ଶ୍ରୀକୃଷ୍ଣଙ୍କର ସେ ସୁରତ ମୁଖର ଉନ୍ମାଦନାକୁ ବୃଦ୍ଧି କରିବା ପାଇଁ ଏମାନେ କ'ଣ କରୁଥିଲେ, ନିଜର ରୂପ, ନିଜର ଯୌବନ, ନିଜର ମଦନ, ନିଜର ମଦନ ବ୍ୟଥାକୁ ବିସ୍ତାର କରୁଥିଲେ। ତା ଅର୍ଥ ଏମାନେ ସବୁକିଛି ପ୍ରତ୍ୟେକଟା କ୍ରିୟା କରୁଥିଲେ ତେଣୁ କୃଷ୍ଣଙ୍କର ମୁଖର ବିନ୍ଦୁରେ ପ୍ରସନ୍ନତା ପାଇଁ ଆଉ ସେଇ ମୁଖରେ ମୁଁ ଦର୍ଶନ କଲେ ଏମାନେ ବିମୁଗ୍ଧ ହୋଇଥିଲେ। ଏହି ପ୍ରକାର ଗୋପୀମାନ ସହିତ କୃଷ୍ଣଙ୍କ ସମ୍ବନ୍ଧ, ଏମାନେ ଯାହା ବି କରନ୍ତି କୃଷ୍ଣ ପାଇଁ, ଏଥିପାଇଁ ଏମାନେ ଆଜି ସବୁ କିଛି ବାକ୍ଚାତ୍ରୀ କରୁଛନ୍ତି। ଏ କଥା କହୁଛନ୍ତି ଏମାନେ ଯେଉଁ ବାକ୍ଚାତ୍ରୀ ମାନେ କଥା ହେଉଛନ୍ତି ବିଭିନ୍ନ ପ୍ରକାର ଶୈଳୀରେ, କେତେବେଳେ ତାଙ୍କୁ ଆକ୍ଷେପ କରୁଛନ୍ତି, ଦୋଷାରୋପ କରୁଛନ୍ତି ସାଂସ୍କୃତିକୁ। ତା'ର ଅର୍ଥ ହେଉଛି ଏମାନେ ନିଜ ସୁଖ ପାଇଁ କରୁନାହାନ୍ତି, ବରଂ ସେଇ ଯେଉଁ ତାଙ୍କ ଭିତରେ ଯେଉଁ ପ୍ରଣୟ ଅଛି ନା, ତାଙ୍କ ଭିତରେ ଯେଉଁ ପ୍ରୀତି ଅଛି, ସେ ପ୍ରୀତିକୁ ପୁଷ୍ଟ କରିବା ପାଇଁ, ସେ ପ୍ରେମଟାକୁ ଆହୁରି ପରିପୂର୍ଣ୍ଣ କରିବା ପାଇଁ, ବୃଦ୍ଧି କରିବା ପାଇଁ ଏମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ବରଂ ସେମାନେ ଯେଉଁ କହୁଛନ୍ତି, ଯେମିତି ଉଦାହରଣ ଦିଆଗଲା, ଜଣଙ୍କର ସାଙ୍ଗ ଅଛି, ସେ ସାଙ୍ଗଟା ଖାଇବାର ପ୍ରସ୍ତାବ ସିଏ ମାନେ ବହୁତ ପେଟୁଛି, ତା ସାଙ୍ଗ ସାଙ୍ଗଟାକୁ ସେ ଡାକିଲା, ଯେ ଭୋଜନ ଲୋକଟ ସାଙ୍ଗଟାକୁ ସେ ଘରକୁ ଡାକିଛି, ତାକୁ କହିନି ତମେ ଖାଇବ ବୋଲି କହିନି କିଛି, ତାକୁ ଡାକିଛି ସେ ଡାକି କ'ଣ କରୁଛି, ସାଙ୍ଗଟାକୁ ବସେଇ ଦେଇଛି ଘର ଭିତରେ ବିଭିନ୍ନ ପ୍ରକାର ଚର୍ବି ଚଷ୍ୟ ଦେହ ପେୟ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ସବୁ ସଜାବଟ କରୁଛ ତିଆରି କରୁଛି। ସାଙ୍ଗଟା ପଚାରିଲା, କ'ଣ ଭାଇ ସବୁ କ'ଣ କ'ଣ ହେଉଛି କ'ଣ କରୁଛ, ସେ କହିଲେ ମୁଁ ତମ ପାଇଁ କରୁନି ମୋ ପାଇଁ କରୁଛି, ଯିଏ ଡାକିଥିଲା ସେ କ'ଣ କରୁଛି, ମୁଁ ତମ ପାଇଁ କରୁନି ମୁଁ ମୋର ପାଇଁ କରୁଛି, ତୁମକୁ କ'ଣ ତମ ପାଇଁ କ'ଣ କରାଯିବ। ତା ଅର୍ଥ ସେ ଡାକିଛି ତାକୁ ଖାଇବାକୁ ଦେବା ପାଇଁ, ସାଙ୍ଗକୁ ଭୋଜନରେ ଆପ୍ୟାୟିତ କରିବା ପାଇଁ ସେ ନିମନ୍ତ୍ରଣ କରିଛି, କିନ୍ତୁ ପ୍ରଶ୍ନ କଲା ସେ କହୁଛି ମୁଁ ତମର ପାଇଁ କରିବି ମୋର ପାଇଁ କରୁଛି, ତମ ପାଇଁ ତମ ପାଇଁ ମୁଁ କାଇଁ କରିବି। ଏଇ ଗୋପୀମାନେ ଏହି ପ୍ରକାର ବିରହରେ ଏଇ ଗୁଡ଼ିଏ ଦଶା ଆସିଛି, ସେମାନେ କୃଷ୍ଣଙ୍କୁ କହୁଛନ୍ତି କିନ୍ତୁ ସେମାନେ କୁଆଡ଼େ କହୁଛନ୍ତି ଆମେ ତମ ପାଇଁ କାଇଁ କରିବୁ, ତମ ସହିତ ଆମର କ'ଣ ସମ୍ଭବ, ଆମେ ନିଜେ କହୁଛୁ ଏସବୁ ଆମର ଭାଗ୍ୟ ବିଡ଼ମ୍ବନା। ଏହି ହେଉଛି ତା ଅର୍ଥ ବନ୍ଧୁତା ଯେ ସତ୍ୟ ରସ ବା ତାଙ୍କର ଯେଉଁ ପ୍ରଣୟ ବା ପ୍ରୀତି ପ୍ରେମଟାକୁ ପୁଷ୍ଟ କରିବା ପାଇଁ ବେଳେବେଳେ ମହାନୁଭୂତି ମାନଙ୍କୁ ଏହି ପ୍ରକାର ମାନିନୀ ସଦୃଶ ପଦପଥରୁ ଆଦାନ ପ୍ରଦାନ ଚାଲେ, ଯାହାକି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଗୋପୀମାନଙ୍କର ଏହି ପ୍ରକାର ସମର୍ଥନ କୁହାଗଲା, ଏମାନେ ଜାଣନ୍ତି କୃଷ୍ଣ ହିଁ ଜାଣିଛନ୍ତି ଏ କଥା, କିନ୍ତୁ ସେ ଜାଣିଶୁଣି ସେ ରସକୁ ଆସ୍ୱାଦନ କରିବା ପାଇଁ ବେଳେବେଳେ ଆକ୍ଷେପ କରନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି, ବିଭିନ୍ନ ପ୍ରକାର ଏଥିପାଇଁ କହିଲେ ପ୍ରଣତ-ଦେହିନା, କହିଲେ ହେ ସରକାର ତୁମେ ପ୍ରଣତ ଲୋକମାନଙ୍କର ଯେଉଁମାନେ ତୁମ ପାଖରେ ଆଶ୍ରିତ ହୁଅନ୍ତି ତାଙ୍କର ଦୁଃଖ ତୁମର ବିନାଶ କରିବ, ତାଙ୍କ ଦୁଃଖ ତୁମେ ବିନାଶ କର। ଏଠି ସେ କହୁଛନ୍ତି ପ୍ରଣତ ମାନେ ପ୍ରଣାମ, ସନାତ ଜଣାନ୍ତି ପ୍ରଣାମର ମହିମା ବର୍ଣ୍ଣନା କରୁଛନ୍ତି, ବିଶେଷ କରି ସନାତନକୁ ସେ କହୁଛନ୍ତି ଏ ଯେଉଁ କୃଷ୍ଣ ବିରହ ବ୍ୟଥିତ ମହାଭାବବତୀ ବ୍ରଜାଙ୍ଗନା ମାନଙ୍କର ମାନସପଟରେ ଶ୍ରୀକୃଷ୍ଣଙ୍କର ଚରଣ ପଦ୍ମର ଗୁଣ ଯଥେଷ୍ଟ ସ୍ମୃତି ହେଲା, ମାନେ ଚାରିଟା ଗୁଣ ଭଗବାନଙ୍କ ଚରଣ ପଦ୍ମର ଚାରିଟା ଗୁଣ ଗୋପୀମାନଙ୍କ ମନବୃତ୍ତି ସ୍ମୃତି ହେଇଛି। ଏ ହେଲା ଭାଗବତ ଗୋପୀମାନେ କ'ଣ ଚାରିଟା ଗୁଣ, ପ୍ରଣତ ଦେହିନା ପ୍ରଥମ କଥା ହେଲା, ଯେଉଁମାନେ ତୁମ ଚରଣ ଆଶ୍ରିତ ହେବେ ତାଙ୍କର ସବୁ ତାପ ଦୁଃଖ ଦୂର ହୋଇଯିବ, କୀର୍ତ୍ତନ ସଂସ୍କାର ଦୁଃଖ ଦୂର ହୋଇଯିବ, ଭୟ କିଛି ହେ କୃଷ୍ଣ ହେ ସାମସଙ୍ଗ ତୁମରି ଚରଣ ଲେଖାରେ ପ୍ରଣାମ କରନ୍ତି ନା, ତୁମ ଚରଣ ଆଶ୍ରିତ ହୁଅନ୍ତି, ସେ ଚରଣାଶ୍ରିତ ବ୍ୟକ୍ତିମାନଙ୍କର ଭକ୍ତମାନଙ୍କର କିଛି ଭାବ ରହିବନି, ସଂସ୍କାର ଦ୍ୱୟ ନଷ୍ଟ ହୋଇଯିବ, ତାପ ଦୁଃଖ କିଛି ରହୁନି। ଆମେ ବୁଝିପାରୁ ଜଗତରେ ଦୁଃଖକୁ ଦୂରୀଭୂତ କରିବାକୁ ବିଭିନ୍ନ ପ୍ରକାର ମାଧ୍ୟମ ବିକଳ୍ପ ବ୍ୟବସ୍ଥା କରୁଛେ, ବିଭିନ୍ନ ପ୍ରକାର ଯାଉଛେ ଶୁଖମାନଙ୍କ ପାଖରେ ପାଲରେ ପହଞ୍ଚାନ୍ତି ଯାଇକି ସବୁ, କିନ୍ତୁ ବାସ୍ତବିକ ବୁଦ୍ଧିମାନ ତାକୁ କହିଲା ସମସ୍ତ ଦୁଃଖର ନିରାଶନ ଯୋଡ଼ି ଦିଏ ଉପଶମ ଯୋଡ଼ି ଦିଏ ସେ ହେଉଛି ଭଗବାନଙ୍କ ଚରଣ ପ୍ରମାଣ। ଏଥିପାଇଁ ବର୍ଣ୍ଣନା କଥା ହେଇଛି ଭଗବାନଙ୍କ ଚରଣର ମହିମା ବର୍ଣ୍ଣା କରିଛନ୍ତି, କହୁଛନ୍ତି ଏକପି କୃଷ୍ଣସ୍ୟ କୃତଃ ପ୍ରଣାମ ଦଶାଶ୍ୱମେଧବୋଧୃତୈନତୁଲ୍ୟ ଦଶାଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମୀ
ହେଉଛି ଠାକୁରଜୀଙ୍କ କୃପାଳତା। କ'ଣ କୃପାଳ ନା ଧରତୀ ମାତା କୃପା କରିବା ପାଇଁ, ଧରଣୀ ମାତା କୃପା କରିବା ପାଇଁ। କାହିଁକି ନା ଭଗବାନ ଯେତେବେଳେ ବିଚରଣ କରନ୍ତି ନା ତାଙ୍କ ଚରଣରେ ଚିହ୍ନ ସବୁ ଅଛି, ସେ ଚିହ୍ନ ହେଉଛି ଅନିଷ୍ଟ ଚିହ୍ନ ଅଛି କୃଷ୍ଣଙ୍କ ଚରଣରେ। ବାମପାଦ ଦାନ କରିଛି ଅନିଷ୍ଟ ଚିହ୍ନ, ସେ ଅନିଷ୍ଟ ଚିହ୍ନ ଦ୍ୱାରା ଧରତୀ ପୃଷ୍ଠ ଅଙ୍କିତ ହେଉଥିଲା। ଏକାଥରେ କୃଷ୍ଣ ଅନ୍ତର୍ଧାନ ହେଇଗଲେ, ଗୋପୀମାନେ ସେ ଚିହ୍ନକୁ ଅନୁସନ୍ଧାନ କରି ଦେଖି ଦେଇକି ତାଙ୍କୁ ଖୋଜିବାକୁ ହେଲେ ଜିସ୍ନା ଭିତରେ ଅଛନ୍ତି, ସେ ଚିହ୍ନ ଦେଖିକି ଦେଉଛନ୍ତି। ଭଗବାନଙ୍କ ଚରଣ କଲେ ଚିହ୍ନ ତା କାହିଁକି ଆସିଲା, କି ଚିହ୍ନ ସେ ଧ୍ୱଜ ବଜ୍ର ଅଙ୍କୁଶ ଶଙ୍ଖ ଚକ୍ର ପଦ୍ମ ବିଭିନ୍ନ ପ୍ରକାର ତ୍ରିଶୂଳ ଆଦି ବିଭିନ୍ନ ପ୍ରକାର ଯୋଗ ଅଷ୍ଟକୋଣ ଚତୁର୍କୋଣ ଯେତେ ପ୍ରକାର ଉଣେଇଶ ପ୍ରକାର ଚିହ୍ନ ଅଛି ସବୁ ଶୁଭ ସଂକେତ। ଏଇ ଚିହ୍ନ ଯୁଗ ଗୁଡ଼ିକ ହେଉଛି ଏଥିପାଇଁ ତାଙ୍କରି ଚରଣରେ ଯେଉଁମାନେ ଶରଣାଗତ ହେବେ, ସେ ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ସମସ୍ତ ପ୍ରକାର ବିପଦରୁ ରକ୍ଷା କରି ପ୍ରାୟ ପ୍ରଦାନ କରିବା ପାଇଁ ଭଗବାନଙ୍କ ଚରଣ କମଳ ତଳେ ଏସବୁ ଚିହ୍ନ ଅଙ୍କିତ ହେଇଛି। ତା କାରଣ ପଦ୍ମାବତାମଙ୍କୁ ସେମାନେ ଶଙ୍କରାଜ କହିଛନ୍ତି, ଭଗବାନଙ୍କର ବାମ ଚରଣର ବୃଦ୍ଧାଂଶରେ ଚକ୍ର ଚିହ୍ନ ଅଛି, ପ୍ରତିଦିନ ସବୁ ଚିହ୍ନ କୁହାଯାଇଛି। ଯେଉଁମାନେ ଠାକୁରଜୀଙ୍କ ଚରଣରେ ପ୍ରଣାମ କରିବେ, ଏ ଆମ ହୃଦୟରେ ଯେଉଁ କାମ କ୍ରୋଧ ଲୋଭ ମୋହ ମଦ ମାଛ ସଡ଼ ରିପୁ ଅଛି, ଏ ସବୁ ସେ ଚକ୍ର ସବୁ ଛେଦନ କରିବେ, ଏବେ ସେ ଚକ୍ର ଚିହ୍ନ ଧାରଣ କରିଛନ୍ତି। ତାଙ୍କ ପଦ୍ମ ଚିହ୍ନ ଅଛି, ତାଙ୍କ ଚରଣ ଯେ ପ୍ରଣାମ କରିବ ଆମ ହୃଦୟ ଉପରେ ପରିଷ୍କାର ହୃଦୟରେ ସେ ଭକ୍ତି ପୁଷ୍ପ ପ୍ରସ୍ଫୁଟିତ କରିବେ, ଆଉ ପ୍ରେମ ପୁଷ୍ପ ପ୍ରସ୍ଫୁଟିତ କରିବେ। ଏପରି ବିଭିନ୍ନ ପ୍ରକାର ସମସ୍ତ ଚିହ୍ନର ବର୍ଣ୍ଣନା କରାଯାଇଛି, ଭାରତରେ ବର୍ଣ୍ଣନା କରାଯାଇଛି, ବିଶେଷ କରି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଅନ୍ୟାନ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଅନ୍ୟ ଦେବତାମାନେ ଯେତେବେଳେ ସବୁ ହସ୍ତର ଆୟୁ ଧରିକି ଆସୁଛନ୍ତି, ଅସ୍ତ୍ର ଧରିକି ଆସୁଛନ୍ତି, କିନ୍ତୁ ଏକମାତ୍ର ଅବତାରୀ କୃଷ୍ଣ ସେ ହସ୍ତରେ କିଛି ଅସ୍ତ୍ର ଧାରଣ କରିନାହାନ୍ତି, କାହିଁକି ତାଙ୍କର ସବୁ ଅସ୍ତ୍ର ତାଙ୍କ ଚରଣରେ ସମାହିତ ହେଇଯାଇଛି। କିନ୍ତୁ ସବୁ ନଦୀର ସଙ୍ଗମ ହେଉଛି ମହୋଦଧି, ସାଗର ଗଙ୍ଗା ଯମୁନା ଆଦି ସବୁକିଛି ତାକୁ ମହୋଦଧି କହିଲେ ଚୈତନ୍ୟ ମହାପୁର। ସେପରି ସମସ୍ତ ଦେବତାଙ୍କର ଯେତେ ଆୟୁ ଅଛି, ଯେତେ ଅସ୍ତ୍ର, କାହାର ବର୍ଷା, କାହାର କୃଷ୍ଣ, କାହାର ଖଣ୍ଡା, କାହାର ସନ୍ତ, କାହାର ସତ୍ର, ସବୁଯାକ ଆୟୁଧ ଅସ୍ତ୍ର ସବୁ କୃଷ୍ଣଙ୍କ ଚରଣରେ ସମାଧି ହେଲେ ହାତରେ ସାରା ଜଗତକୁ ପାଗଳ କରିବା। ଏଇ ହେଉଛି ଅବତାରୀ କୃଷ୍ଣଙ୍କର ମହାନତା, ଏଇ ହେଉଛି ତାଙ୍କର ବିଲକ୍ଷଣ ବିଶେଷତା, ଏଥିପାଇଁ ସେ ସର୍ବ ଅବତାରୀ କୁହାଯାଇଛି। ସେ ଅସ୍ତ୍ର ଧାରଣ କରିବାକୁ ସେ ଯେତେ ସବୁ ଅସ୍ତ୍ରକୁ ମାରିଛନ୍ତି, ବିନା ଅସ୍ତ୍ରରେ ମାରିଛନ୍ତି, କାହାକୁ ହାତରେ, କାହାକୁ ମଧ୍ୟରେ, କାହାକୁ ଆଙ୍ଗୁଳ ଟିକେ କରୁଛନ୍ତି, କାହାକୁ ଚାପଡ଼ା ମାରି କରୁଛନ୍ତି, ତାଙ୍କର ସବୁଯାକ ଅସ୍ତ୍ର ହସ୍ତ ଅସ୍ତ୍ର ସେ କ'ଣ କରିବେ। ମୁଁ ସେ ତାଙ୍କର ନଖ ଅସ୍ତ୍ର ଧରିଲୁ ଦିଗା ନଖ କଲେ ଏଥିପାଇଁ ତାଙ୍କ ଚରଣ କମଳ ହଉ ବିନା ପାଦୁକରେ ଯେ ସାରା ବ୍ରଜଭୂମି ସେ ବିଚରଣ କରୁଛନ୍ତି, ଏଇଟା ହେଉଛି ତାଙ୍କର କୃପାଳତା ବୋଲି କ'ଣ କହିଲେ। କ'ଣ କୃପାଳତା ନା ଧରତୀ ମାତାକୁ କୃପା କଲେ ସେ ଧରଣୀ ମାତାକୁ, କାହିଁକିନା ଧରଣୀ ମାତାର ପକ୍ଷରେ ଯେତିକି ମଧ୍ୟ କୃଷ୍ଣ ବିଚରଣ କରିଥିଲେ 125 ବର୍ଷ 11 ବର୍ଷ 6 ମାସ 8 ମାସ ଥିଲେ ସେ ବ୍ରଜରେ, ସେ ଏତିକି ସହ ପର୍ଯ୍ୟନ୍ତ ସେ ପୁରା ବ୍ରଜରେ ପୁରା ଉତ୍ପଟନ କରିଛନ୍ତି, ନୃତ୍ୟ କରିଛନ୍ତି, ସେ ପୁରା ନାଟକଟି ହେଲା, ସେ ଚୁଲୁବୁଲି ପୁରା ସ୍ଥିର ରହିପାରିଲେ, ସେ ସବୁବେଳେ ଦୌଡ଼ନ୍ତି ସେ, ତେଣୁକରି ଯୋଡ଼ି ଯୋଡ଼ି ସେ ନୃତ୍ୟ କରିଛନ୍ତି, ତା ବିଳାସ କରିଛନ୍ତି, ବିହାର କରିଛନ୍ତି, ଚଳପ୍ରସବ ହେଇଛନ୍ତି, ଗମନ କରିଛନ୍ତି, ସେ ସାରା ବ୍ରଜର ଧରିଥିଲେ ତାଙ୍କର ପଦାମ୍ବୁଜ ରେଣୁଦ୍ର ଅଭିଷିକ୍ତ ହେଇଛି, ଆଉ ପ୍ରତ୍ୟେକ ବ୍ରଜଭୂମି ତାଙ୍କ ଚରଣ ଚିହ୍ନ ଦ୍ୱାରା ଅଙ୍କିତ ହେଇଛି। ଏଥିପାଇଁ ଯେତେବେଳେ ଭାଗବତ ବର୍ଣ୍ଣନା କରାଯାଇଛି, ପ୍ରଥମ ସମୟରେ ବର୍ଣ୍ଣନା କରାଯାଇଛି, ସେଥିରେ ଗୋମାତା ଗୋଟେ ପଦରେ ଗୋଟେ ପଦରେ ଦଣ୍ଡାମାନ ହେଇଥିବା ବୃଷଭ ଦେବତା, ସେଥିରେ ଶିନ୍ନ ଜିନ୍ନ ଶିନ୍ନ ଗୋମାତାକୁ ଦେଖିଲେ, ଧରତୀ ମାତା ଗୋମାତାର ପରିଶ୍ରମ, ତାଙ୍କୁ ସେ ଗୋଟେ ପ୍ରଶ୍ନ କରିଥିଲେ, ବୋଧେ ଠାକୁରଜୀଙ୍କର ଚରଣ କମଳ ଅନ୍ତର୍ଧ୍ୟାନ ହେବା ତୁମର ପକ୍ଷ ସବୁ ସେଇଥିପାଇଁ ଲେଖିଲେ କି ଏକାନ୍ତ ଧରତୀ ମାତା ସେ ପ୍ରଶ୍ନ କରିଲେ, ଭ୍ରମ ଦେବତା ସେ ବିଭିନ୍ନ ପ୍ରଶ୍ନ କରିଥିଲେ, ସେ ତ ଗୋଟେ ପ୍ରଶ୍ନ ଦେଇଥିଲେ, ବୋଧେ ସ୍ୱୟଂ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ, ସେଥିପାଇଁ ତାଙ୍କର ଚରଣ କମଳ ତୁମେ ବଞ୍ଚିତ ହେଇଗଲ ତାଙ୍କ ସ୍ପର୍ଶରୁ, ଏଇଟା ମଧ୍ୟ ତୁମେ ଦୁଃଖିତ ହେଇଛ ଧରତୀ ମାତା କହିଲେ ହଁ ହଁ ଦାସ ହେଇଥିଲା। କାରଣ ଯେତେଦିନ ପର୍ଯ୍ୟନ୍ତ ଠାକୁରଜୀ ବିଚରଣ କରୁଥିଲେ ସେଦିନ ପର୍ଯ୍ୟନ୍ତ ସେ ବକ୍ଷରେ ଧାରଣ କରି କୃଷ୍ଣଙ୍କ ଚରଣକୁ ସେ ବଡ଼ ଗର୍ବିତ ହେଲେ, ସେ ଗୋଟେ ହସ କହିଲେ ନଥିଲେ ଆନନ୍ଦିତ ଆହ୍ଲାଦିତ ହେଉଛି, ସେ ଠାକୁରଜୀଙ୍କ ଚରଣ ସ୍ପର୍ଶ ହେଉଛି। ଆଜି ସେଇ ଚରଣକୁ ଧାରଣ କରିବା ପାଇଁ ଚାହୁଁଛନ୍ତି ଗୋପୀମାନେ ନିଜର ବକ୍ଷ ସ୍ଥଳରେ, କହିଲେ ଧରତୀ ମାତା ତୁମେ କୃପା କଲ, ଧରତୀ ମାତା ପକ୍ଷରୁ ଚରଣ ସ୍ଥାପନ କଲ, ଆମେ କ'ଣ ଆମେ କୁଆଲିନି ରଜବେଳ ବୋଲି ଆମକୁ ଆକ୍ଷେପ କରୁଛ, ବର୍ଣ୍ଣା କରେ ସେ ବେଣୁ ଗୀତ
ଦେଣିକିତନାମ ପଢ଼ିଛେ ବୃନ୍ଦାବନଂ ସଖୀ କୃତ ବିତନୋତି କୃତ ୟତ୍ ଦେବହିସ୍ତ ପଦାମ୍ବୁଜ ଲବ୍ଧ ଲକ୍ଷ୍ମୀ ୟତ୍ ଦେବହିସ୍ତ ପଦାମ୍ବୁଜ କୃତ ଲକ୍ଷ୍ମୀ ଲବ୍ଧ ଲକ୍ଷ୍ମୀ କହିଛନ୍ତି ବୃନ୍ଦାବନ ସଖୀ ସଖୀମାନେ ହେଲେ ବେଣୁନାଥ ସମୟରେ ସବୁ ସଖୀ ଯାଇଛନ୍ତି ଗୋପୀମାନେ ବୃନ୍ଦାବନ ଠାକୁରଜୀ ବେଣୁନାଥ କଲେ ଏମାନେ ସବୁଠୁ ଦୌଡ଼ିଗଲେ କି ଅପେକ୍ଷା କରିନାହାନ୍ତି ତାଙ୍କୁ କିଏ ଆପଣ କରୁଛି କିଏ ଆପଣ କରୁଛି ଦେଖିଲେ ସେ ପାବିଲ ଭଳିଆ ଦୌଡ଼ିଲେ ସବୁ ବେଣୁ ଚୋର ପଛରେ ଦୌଡ଼ିଲେ ଆମେ ଯେଉଁ ଚୋର ଚୋର ଯଦି ଚୋରେଇ କରି ନେଇଛି ଆମେ ତା ପଛରେ ଦୌଡ଼ୁଛେ ଏଇ ଚୋର ଧର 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 ଏମାନେ ବି ସବୁବେଳେ ଚୋର ପଛରେ ବେଣୁ ଚୋର ପଛରେ ଦୌଡ଼ିଲେ ବେଣୁ ଚୋର ଆସିଲା ପରେ ଯେ ଠାକୁରଜୀ ବେଣୁନାହାନ୍ତି କହିଲେ ସେ ଶବ୍ଦର ଦଶଟା ତାକୁ ବେଣୁ ଚୋର କହିଲେ ସେ ଶବ୍ଦ ସେ ବେଣୁର ମୂର୍ଚ୍ଛନା ସେ ମୁରଲୀର ଯେଉଁ ମୂର୍ଚ୍ଛନା ଆସିଲା ନା ସେ କ'ଣ ଚୋରି ହେଇଗଲା ଗୋପୀମାନଙ୍କର ଲଜ୍ଜା ଗୋପୀମାନଙ୍କର ପ୍ରାଣ ଗୋପୀମାନଙ୍କର ମନ ବୁଦ୍ଧି ସବୁ କିଛି ହରଣ କରି ନେଇଗଲା ଏଥିପାଇଁ ତାଙ୍କର ସଞ୍ଚିତ ସମସ୍ତ ଧନକୁ ଅପହୃତ ଦେଖି ସେମାନେ ଚୋର ପଛରେ ଦୌଡ଼ିଲେ ଦୌଡ଼ି ଦୌଡ଼ି ପହଞ୍ଚିଲେ ଦେଖି ଚୋର ସର୍ଦ୍ଦାର ଠାକୁରଜୀ ଛିଡ଼ା ହେଇଛନ୍ତି ତାଙ୍କ ପାଖରେ ପହଞ୍ଚିଗଲେ ସେଇଠି ତାଙ୍କ ସହିତ ବହୁତ କଥୋପକଥନ ହେଇଛି ଠାକୁରଜୀଙ୍କର ଆକ୍ଷେପ କରୁଛନ୍ତି କିନ୍ତୁ ଏମାନେ ସବୁ କଥା କହୁଛନ୍ତି ତାଙ୍କୁ ତାପରେ ସେ ଖୋଜୁଛନ୍ତି ସେ ଖୋଜି ଖୋଜି ଦେଖୁଛନ୍ତି ପୁରା ସେ ଅନ୍ତର୍ଦ୍ଧାନ ହେଇଗଲେ ଖୋଜି ଖୋଜି ଦେଖୁଛନ୍ତି ସେଇଠି ତାଙ୍କ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଯେତେବେଳେ ବନ କୃଷ୍ଣଙ୍କ ସହିତ ସମନ୍ଵିତ କୌଣସି ବସ୍ତୁ ବା ପାତ୍ରକୁ ଦେଖନ୍ତି ପ୍ରାଣୀକୁ ସେମାନେ ଗୋପୀମାନେ ନିଜକୁ ଧିକାର କରନ୍ତି ଆଉ ଯାହାର ସମ୍ବନ୍ଧ ଅଛି ତାକୁ ପ୍ରଶଂସା କରନ୍ତି ଧରନ୍ତୁ ନୃଗୁଣୀମାନେ ଦେଖାନ୍ତି ଭଗବାନ କହୁଛି ସଖୀ ଦେଖ ଦେଖ ଏ ବନଚାରୀ ହେଲେ ମଧ୍ୟ ଏମାନେ ବନରେ ବିଚରଣ କଲେ ମଧ୍ୟ ପଶୁ ହେଲେ ମଧ୍ୟ ଅବରଜନୀ ପ୍ରାପ୍ତ ହେଲେ ମଧ୍ୟ କେତେ ସୌଭାଗ୍ୟଶାଳୀ ଜଣେ ଦେଖ ଦେଖ ସେମାନେ ନିଜ ନିଜର ପତିମାନଙ୍କୁ ସେ ଆଜି ଆସିଛନ୍ତି ସାମସଙ୍ଗର ସବୁରୂପ ଅସମତ ରୂପକୁ ଦର୍ଶନ କରିବା ପାଇଁ କିନ୍ତୁ ଆମେ ଧିକାର ଆମ ଜୀବନ ଆମ ସ୍ୱାଇଁମାନଙ୍କର ମାନେ ଆମକୁ ଏ ପ୍ରକାର ବିଭେଦ ଦେଇଛି ସ୍ୱାଇଁମାନେ ଯେଉଁମାନେ ଆମକୁ ଆକଟ କରୁଛି ଦର୍ଶନ କରିବାକୁ ମାନେ ଯାହାଙ୍କର ସେମାନେ ଯାହାକୁ ଦେଖୁଛନ୍ତି ତାକୁ ପ୍ରଶଂସା କରୁଛନ୍ତି ନିଜକୁ ଦୁଃଖିତ ମନେ କରୁଛନ୍ତି ସେ କି କଲା ସେ କି ତା ବେଣୁ ଦେଖ ବଂଶୀ କେତେ ଭାଗ୍ୟବତ ଭାଗ୍ୟବଂଶୀ କିନ୍ତୁ ସଖୀ କହୁଛନ୍ତି ବେଣୁ ଦେଖ ସେ ତ ପୁରା କୃଷ୍ଣଙ୍କର ନିତ୍ୟ ସଙ୍ଗୀ ସେ ନିତ୍ୟ ସଙ୍ଗଲାଭ ହେଉଛି କି ତପସ୍ୟା କରିଥିଲା ପୂର୍ବ ଜନ୍ମରେ ସେ କାହିଁକିନା କୃଷ୍ଣଙ୍କର ପୁରା ନିବିଡ଼ କରମର୍ଦ୍ଦାନ ଠାକୁର ଧରନ୍ତି ଜପଣି ଧରନ୍ତି ସେ କୃଷ୍ଣଙ୍କର ବିଭିନ୍ନ କର୍ମର୍ଦ୍ଧନ ହେଇଛି ଅଧରସ୍ତାକୁ ଅଭର ପାଳନ କରୁଛି ସେ ଆମର ତ ସେ ଭାଗ୍ୟ ନାହିଁ ଛାଡ଼ ଆଉ ଗୋଟେ କହୁଛି ଆମେ ତ ବେଣୁ ସହିତ ହେଇପାରିବାନି କିନ୍ତୁ ବେଣୁ କଥା ଦୂରେ ଥାଉ ଏ ଧରତୀକି ଦେଖୁନ ଗୋଟେ ସଖୀ କଥା ସେଠି ଧରତୀ ମାତା ଦେଖ ଆଜି ଧରତୀ ଯା ପଲ୍ଲବୀ ପୁଷ୍ପିତ ହେଇଛନ୍ତି ଉତ୍ଫୁଲ୍ଲିତ ହେଉଛନ୍ତି ହର୍ଷୋତ୍ଫୁଲ୍ଲିତ ହେଇଛନ୍ତି ଆନନ୍ଦିତ ହେଉଛନ୍ତି ଆହ୍ଲାଦିତ ହେଉଛନ୍ତି ଧରତୀର ଏଇ ପ୍ରକାର ଯେଉଁ ଉଦ୍ଦୀପନା ଆମ ଅନ୍ତରରେ ଏକମାତ୍ର କାରଣ ହେଉଛି କୃଷ୍ଣଙ୍କ ଚରଣ କମଳ ସ୍ପର୍ଶ ହେଇଛି ସେଥିପାଇଁ ଆଜି ଧରତୀ ଆମକୁ ଦେଖୁଛନ୍ତି ଚିଲକୁ ଦେଖୁଛନ୍ତି ଦେଖ ଆଜି ଧରତୀ ସେ ନିଜେ ଆମକୁ ଯେଉଁ ଦେଖାଉଛନ୍ତି ଲୋକେ କୃଷ୍ଣ ମୋ ପକ୍ଷରେ ନୃତ୍ୟ କରୁଛନ୍ତି କାହିଁକିନା ଆମେ ଭଲ କୃଷ୍ଣଙ୍କୁ ଦେଖିପାରୁନି କିନ୍ତୁ କେଉଁଠି ନା କେଉଁଠି ସେ ଥିବେ ନା ନିଶ୍ଚିତ ଯେଉଁଠି ଥିବେ ସେ ଛିଡ଼ା ହେଇଥିବେ ସେ ନିଶ୍ଚୟ ସେ ଧରତୀ ମାଆଙ୍କ ପକ୍ଷରେ ହିଁ ଛିଡ଼ା ହେଇଥିବେ ତେଣୁ ଧରତୀ ମାଆଙ୍କର ବର୍ଣ୍ଣନା ବୃନ୍ଦାବନ ମହିମାରେ ବେଣୁଗୀତରେ କୁହାଯାଇଛି ବୃନ୍ଦାବନର ମହିମା ଏ ପ୍ରକାର ଯେଉଁ ବୃନ୍ଦାବନ କଥା କୁହାଯାଇଛି ତ୍ରିଲୋକ ମଧ୍ୟ ଗରିଅସି ୟତ୍ର ବୃନ୍ଦାବନ ପୁରୀ ତ୍ରିଲୋକ ମଧ୍ୟରେ ସବୁଠୁ ଶ୍ରେଷ୍ଠ ହେଉଛି ସେ ବୃନ୍ଦାବନ ଠାକୁରଜୀଙ୍କ ବିରାଜମାନ ଯେଉଁ ବୃନ୍ଦାବନ ଠାକୁରଜୀ ନିତ୍ୟ ସନ୍ନିହିତ ହେଲେ ଠାକୁରଜୀ ବିଚାରଣ କରି ସୂଚନ କରନ୍ତି ସେଥିପାଇଁ ଗୋପୀମାନଙ୍କର ପ୍ରାର୍ଥନା ହେଲା ହେ ସଂସ୍କୃତି ହେ ବ୍ରଜରାଜ ସେଇ ଚରଣ କମଳ ଆମେ କକ୍ଷରେ ସ୍ଥାପନ କର ଆମେ ଯେ ତୁମେ ବିହରେ ବ୍ୟଥିତ ହେଉଛୁ ତୁମରି ନିଚ୍ଛରେ ସଂପର୍କିତ ହେଉଛୁ ସେ ହୃଦୟର ତାପକୁ ପ୍ରଶମିତ କରିବା ପାଇଁ ଏକମାତ୍ର ତୁମର ଚରଣ କମଳ ସ୍ଥାପନ କର ପ୍ରଣତ-ଦେହିନାମ୍ ପାପ-କର୍ଷଣମ୍ ତୃଣ-ଚିରାଣୁଗମ୍ ଏଇଠି ବର୍ଣ୍ଣନା କରୁଛନ୍ତି କଥାବର୍ଣ୍ଣର ଆମର ଉଠେଇଛନ୍ତି କୃଷ୍ଣଙ୍କ ଚର୍ଚ୍ଚ ଦିନ ଦାସ ଠାକୁର କହିଛନ୍ତି ମହାପ୍ରଭୁ ପାର୍ଶ୍ୱ ଜଣେ
कृष्णेर चरण शोभा पद्म गण करे लोभा कृष्णेर चरण शोभा पद्म गण करे लोभा मधु भय प्रणाम करते शरणागत हमें
ଯେଉଁମାନେ ପ୍ରପନ୍ନ ହୁଅନ୍ତି ପ୍ରଣତ ଜନମାନଙ୍କୁ ଯିଏ ଅଭେଦାନ ପ୍ରଦାନ କରନ୍ତି, ଯିଏକି ରକ୍ଷା କରନ୍ତି ବିପଦରୁ, ସକଳ ତାପ ପାପଜ ନଷ୍ଟ କରନ୍ତି, କିମପି କହନ୍ତୁ ଚେତ କୃଷ୍ଣ ପଦାମ୍ବୁଜ, ସେ ପ୍ରକାର ଚରଣକୁ ମୁଁ କେବେ ପ୍ରାପ୍ତ ହେବି ଏହି ପ୍ରାର୍ଥନା କରିଛନ୍ତି। ପ୍ରଣତ-ଦେହିନାମ ତୃଣ-ଚରାନଗାଁ ତାଙ୍କର କହୁଛନ୍ତି, ଦେଖ ଫଣି-ଫାଣାର୍ପିତାଂ ତେ ପଦାମ୍ବୁଜଂ, କୃଣୁ କୃଚେଷୁ କୁନ୍ଧି ହେଉଛନ୍ତି, ଫଣି-ଫାଣାର୍ପିତାଂ ଫଣି-ଫାଣାର୍ପିତାଂ ମାନେ କାଳିଆନାଗର ମସ୍ତକରେ ଠାକୁରଜୀ କାଳିଆ ଦମଲୀଳା କରୁଥିଲେ, ସେମାନେ କହୁଛନ୍ତି ତମର ସେ ଚରଣ କମଳ ତୃତୀୟ ଗୁଣଟା କହିଲେ, ଯେଉଁ କାଳିଆ ନାଗ ମସ୍ତକରେ ଯେଉଁ ଚରଣ ଅର୍ପଣ କରିଥିଲେ ମହାରାଜ, ସେଇ ଚରଣ କମଳ ଆମେ ଚାହୁଁଛୁ ଆମ ଗୋଟେ ସ୍ଥାପନ କର। ଠାକୁରଜୀ କହିଲେ, ଆରେ ସେଠି ମୁଁ କାଳିଆ ମସ୍ତକ ଉପରେ ଚରଣ କମଳ ଏଥିପାଇଁ ସ୍ଥାପନ କରିଥିଲି, ସେ ତା'ର ବିଷକୁ ଦୂର କରିବା ପାଇଁ, ତା'ର ଗର୍ବକୁ ଖଣ୍ଡନ କରିବା ପାଇଁ, ଆଉ ତାକୁ ବିଷମୁକ୍ତ କରି ମୁଁ ତାକୁ କ'ଣ ବିଷମୁକ୍ତ କରି ତାକୁ ମୁଁ ଭକ୍ତି ପ୍ରଦାନ କରିଥିଲି, ସେ ପୁରା ଜୀବନମୁକ୍ତ ହୋଇଗଲା, ତାପରେ ମୋର ଭକ୍ତିରେ ଆପ୍ଲୁତ ହେଲା ସେ, ଆଉ ଯମୁନାକୁ ମଧ୍ୟ ମୁଁ ସମସ୍ତ ବିଷୟରେ ମୁକ୍ତ କଲି, ସେ ପୁରା ଅମୃତ ଜଳ ହୋଇଗଲା। ତମର କ'ଣ ଏହି ପ୍ରକାର କିଛି ଅଭାବ, ଏପରି କିଛି କାମନା ଅଛି କି ବିଷ ବିଷ ଦୂର କରିବା ପାଇଁ, ନା ତମର କିଛି କାମନା ଏପରି ଅଛି, କିଛି ଲକ୍ଷ୍ୟ ବସ୍ତୁ ଅଛି କୁହ, ମୁଁ କାଳିଆ ମସ୍ତ ଏଥିପାଇଁ ସ୍ଥାପନ କରୁଛି ତା'ର ବିଷୟକୁ ଦୂର କରିବା, ତମର ଯଦି ଏଠି କିଛି ଦୂର କରିବାର କିଛି ଅଛି କୁହ। ଏ କହିଲେ, ହେ ସରକାର, ହେ ପ୍ରଜା, ଆମର କିଛି କାମନା, ଆମର ଏକମାତ୍ର କାମନା, ଏ ବିରହ ବ୍ୟତୀତ ସନ୍ତାପିତ ତମରି କିଙ୍କରି ଦାସୀମାନଙ୍କର ଏକମାତ୍ର କାମନା, ତମରି ସେ ଚରଣ କମଳ ପକ୍ଷରେ ସ୍ଥାପନ କର, ଏଇଟା ଆମର କାମ, ଆଉ କିଛି ଚରଣ ନାହିଁ, ଯେହେତୁ ଆମେ ତମରି କିଙ୍କରିଆ, ତମରି ପାଲ୍ୟ ଦାସୀ, ଆମେ ବିଶ୍ୱଙ୍କ ଦାସୀ ପୂର୍ବରୁ କହିଥିଲେ, ତମ ଛଡ଼ା ଆମ ଜଗତରେ କେହି ନାହିଁ ମହାରାଜ, ସେଥିପାଇଁ ତମ ଚରଣ କମଳ ପ୍ରାପ୍ତ। ସେତେବେଳେ ଠାକୁରଜୀ କହିବେ, ଦେଖ ମୁଁ କହୁଛନ୍ତି, ଦେଖ ତମ ଛଡ଼ା ଆମର ତ କେହି ନାହାନ୍ତି ମହାରାଜ, ତମେ ଯଦି କୁହ ନା ତମେ ଯୋଗ୍ୟ ନୁହଁ, ଆମର ଗର୍ବ ହେଇଥିଲେ ତମେ ଆମକୁ ଅପରାଧ ବୋଲି ମନେ କର, ହେ କୃଷ୍ଣ ଆମର ଯଦି ମାନେ ଗର୍ବ ହେଇଥିଲା ପ୍ରକୃତରେ, କାହିଁକିନା କୃଷ୍ଣ ସାକ୍ଷାତକାର ପାଇଲା ପରେ ଆମକୁ ଗର୍ବ ହେଇଥିଲା, ପୂର୍ବରୁ ଖଣ୍ଡନ କରିଛନ୍ତି, ତମ ପୂର୍ବ ଶ୍ଳୋକରେ ପଢ଼ିଲେ, ମଧୁରୟା ଗିରା ବନ୍ଧୁ ହାସେୟା, ତମର ମୁଖର ଦିନ ସେ ହସକୁ, ଖାଲି ମୁଖରେ ତମର ମୁଖର ବିନ୍ଦରେ ସେ ମୃଦୁମନ୍ତ ମଧୁର ମଧୁର ହସ ଦେଖିଲା ମାତ୍ରେ ଆମର ଗର୍ବ ନଷ୍ଟ ହେଇଯାଉଥିଲା, ଆମେ ପୁରା ଭୁଲୁ ଯେତେ ହେଇଗଲୁ। କିନ୍ତୁ ଏଇଠି କହୁଛନ୍ତି, ହେ ବ୍ରଜରାଜ, ତମେ ଯଦି ଭାବ, ତମେ ଯଦି କୁହ ନାଇଁ ନାଇଁ ଗୋପୀମାନେ ତମେ ସେ ଗର୍ବିତ ଉଦ୍ୟଣ୍ଡୀ ସବୁ, ତମେ ଅପରାଧୀ ସବୁ, ତମେ ମୋର ଚରଣ କମଳ ପାଇଁ ଯୋଗ୍ୟ ନୁହଁ, ତାହେଲେ ଏମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଆମେ ତମ ଦୈନ୍ୟତା ସହିତ ଏତିକି ପ୍ରାର୍ଥନା କରୁଛୁ, ତମେ ଏମିତି କୁହ ନାହିଁ, କାହିଁକି ନା ତମେ ଯଦି ଏ ପ୍ରକାର କହିବ ତାହେଲେ ଆମର ଭକ୍ତି କ'ଣ ହେବ, ତମେ ପୁରା ନିଜେ କହିଛ, ଭାଗବତ ନିଜେ ବର୍ଣ୍ଣନା କରିଛ, କ'ଣ କହିଛ, ଶକ୍ରୁ ଦେବ ପ୍ରପନ୍ନ ତମାସ୍ମିତି ଚ ଯାଚତେ ଅଭୟଂ ସର୍ବଦା ତସ୍ମୈ ଦଦାମି ଏତତ୍ ବ୍ରତଂ ମମ, ଅଭୟଂ ସର୍ବଦା ତସ୍ମୈ ଦଦାମି ଏତତ୍ ବ୍ରତଂ ମମ, କ'ଣ ନା ସହୃଦେବ ପ୍ରପନ୍ନ ହିଁ ତବାସ୍ମିତି ଚ ଯାଚତେ, ଭଗବାନ କହିଛନ୍ତି, ଦେଖ ଥରେ ଯଦି ଜୀବନରେ ଥରେ ଜୀବନ ଭିତରେ ଯେତେବେଳେ ଥରେ ଆସି କହିବ, ହେ ଗୋବିନ୍ଦ, ହେ ଗୋବିନ୍ଦ ମୁଁ ତମର, ହେ ଗୋବିନ୍ଦ ବାସ୍ ମୁଁ ତମର, ସମାଗତ ଖୋଲା ହୃଦୟ ଯଦି ଜଣେ କହିବ, ହେ ଗୋବିନ୍ଦ ମୁଁ ତୁମାରି ହୋ, ଏତିକି ଯଦି ଥରେ ଜଣେ କହିଦେବ ନା, ଠାକୁରଜୀ କହୁଛନ୍ତି ଅଭୟଂ ସର୍ବଦା ମୁଁ ତାକୁ ସବୁବେଳ ପାଇଁ ଅଭୟ ପ୍ରଦାନ କରିବି, ଦଦାମି ତସ୍ମୈ ପ୍ରଥମ ମହିଳା ମୋର ବ୍ରତ ବୋଲି କହିବ। ଠାକୁରଜୀ କହିଛନ୍ତି ଜଣେ ଜଣେ ଜୀବନରେ ଥରେ ଖୋଲା ହୃଦୟ ନିଷ୍କୃଟ ଭାବରେ କହିବ, ହେ ଗୋବିନ୍ଦ ତମେ ହିଁ ମୋର ବାସ, ଆଉ ମୁଁ ତମର, ସମାଗତି କହିବ ଆଜିଠୁ ମୁଁ ହିଁ ତମର, ମୋ ଜଗତର ନୁହେଁ ମୋର ତମରି ମହାରାଜ, ଏତିକି ଜଣେ ଯଦି କହିଦେବ ନା, ତାହେଲେ ଭଗବାନ କହୁଛନ୍ତି ତାକୁ ଆମେ ସବୁଦିନ ପାଇଁ ଅଭୟ ପ୍ରଦାନ କରେ, ଏଇଟା ମୋର ସଂକଳ୍ପ ଯାତ୍ରା ପ୍ରତିଜ୍ଞା। ଯଦି ଏହି ପ୍ରକାର ତ ପ୍ରତିଶ୍ରୁତି ବାକ୍ୟ, ତାହେଲେ ଆମ ପାଖରେ କାହିଁକି ମହାରାଜ ପ୍ରତିଜ୍ଞା ପାଳନ କରୁନୁ, ଆମେ ତ ଅମର ତମରି ପାଇଁ କୀର୍ତ୍ତନ କରୁଛୁ, ଅମର ତମରି ପାଇଁ ଆମେ ଶରଣାଗତ, ଯିଏ ଥରେ ଖାଲି ତମ ପାଖରେ ଯିଏ ଡାକିବ ନିଷ୍କ୍ରିୟ, ହେ ଗୋବିନ୍ଦ ମୁଁ ତମର,
আমি তো প্রতি মুহূর্তে দাবি করছো তুমি হি আমার আমি হি তোমার পাস তুমি তো আমার আমি তো তোমার বিকাশ অপরাধ তুমি তো প্রভু মোর আমি তো মুঁ তো তোমার তুমি মোর দুনিয়া সে তোমার পাস এই প্রকার গোপী মানে সবুলে আমি প্রতি মুহূর্তে প্রতি দিন এমন কি সময় যায় যে আমি তো বিস্মৃতি তুমি হয়েছ সবুলে আমি তোমার বিষ্ণু তোমার কিঙ্করি তোমার দাসী তোমার পালনীয় দাসী উপরে আমি নিজকে সমর্পিত করেছ সবুলে চিন্তার করি করি করেছ আমি তথাপি প্রশ্ন তোমার প্রতি কে কল আমার পাই নথিলা দুনিয়া লোক পাই কত তোমার প্রতি এই প্রশ্ন অভিযোগ করছেন তেমন এ সংসদ তুমি সে কথা আমাকে উপেক্ষা করো নাই আমাকে পরীক্ষা কর নাই যদি শীঘ্র সম্ভব বেশি চরণ স্থাপন কর কেন তাহলে না বঞ্চি পারিব এই হৃদয় সন্তপ্ত হৃদয়ে তখন সে চরণ স্পর্শ আমি অনুভব করিতে চাহ এই হচ্ছে বিরহ বিরহ বিরহী প্রতিমান প্রভান্তর উচ্ছ্বাস তারপরে ভাগবত কথা উঠেছেন বজরাজ মুখ লীলারে ভগবানের বাণী হচ্ছে সে থিলে দ্বারা বৈকুণ্ঠ থিলে যাহা যোদ্ধা ଯେତେବେଳେ ଗଜରାଜ ଡାକିଛି ନା ମଗରମଛ ସେ ଦଶ ତାଙ୍କ ଯୁଦ୍ଧ ହେଲା ସେ କୁମ୍ଭୀର ଡାଉଁଶ ଦେବ ଗଜରାଜର ସ୍ତୁତି ଶ୍ରବଣ କଲା ମାତ୍ରେ ଠାକୁର ସେ ଦୌଡ଼ି ଦୌଡ଼ି ଆସିଛି ସେଇଠି ସେ ସେନାପତି ଡାକି ନାହାନ୍ତି ରଥ ଚଲାଇବା ପାଇଁ ସାରଥି ଡାକି ନାହାନ୍ତି ବା ତାଙ୍କର ମଣିମୟ ପାଦୁକା ବି ଧାରଣ କରିନାହାନ୍ତି ସାବରିଆ ସେ ଦ୍ୱାରକା ରଖିଲେ ସେ ସବୁବେଳେ ମଣିମୟ ପାଦୁକା ମଣିର ପାଦୁକା ଧାରଣ କରୁଥିଲେ ସେ ମଣିମୟ ପାଦୁକା ବି ଧାରଣ କରିନାହାନ୍ତି କୌଣସି ସାରଥି ବା କୌଣସି ସେନାପତିଙ୍କୁ ସେଇଟା ସ୍ୱାଗତ କରୁନାହାନ୍ତି ବା କୌଣସି ବସ୍ତ୍ର ବି ପରିଧାନ କରିନାହାନ୍ତି ପରିବର୍ତ୍ତନ କରିନାହାନ୍ତି ଯେଉଁ ସ୍ଥିତିରେ ଥିଲେ ସେଇ ସ୍ଥିତିରେ ସେ ସ୍ମରଣ କଲେ ଆରେ ମନ୍ତ୍ରୀ ଡାକୁ ମୋତେ ଜୀବ କୁଲ ଏ ପ୍ରକାର କହିକି ପୁଣି ମୋତେ କହିନାହାନ୍ତି ସତ୍ୟ ବି କହିନାହାନ୍ତି ଯେଉଁଠି ଥିଲେ ସେଇଠି ଦୌଡ଼ି ପଳେଇ ଆସିଲେ ଏଇ ପ୍ରକାର ଭକ୍ତ ପାଞ୍ଚ କଳ୍ପତରୁ ଭକ୍ତ ଶରଣାଗତ ରଖିଲେ ତୁମେ ଆମେ କ'ଣ ଗଜରାଜ ମୁଖ ମହାରାଜ ଗଜରାଜ ଯିଏ ଡାକିଥିଲା ତାକୁ ଥରେ ସେ ସ୍ତୁତି କରି ଡାକିଲା ବିପଦରେ ପଡ଼ିଥିଲା ଆମେ ତ ପ୍ରତି ମୁହୂର୍ତ୍ତରେ ବିପଦରେ ଅଛୁ ପ୍ରତି ମୁହୂର୍ତ୍ତରେ ଅଛୁ ଆମେ ତମ ସାଙ୍ଗ କେହି ଗତି ନାହିଁ ସେ ତ ହେ ଜଗଦୀଶ କରି ତମ ନାଁରୁ ଉଚ୍ଚାରଣ କରିନି ହେ କିଏ ଜଗତର ଜଗଦୀଶ ଅଛ ମୋତେ ରକ୍ଷା କର କହିଥିଲା ଆମେ ତ ତମ ନାଁ ଡାକୁଛୁ ତମେ ତାଙ୍କ ଗୋପ ଜାତି ନିଜ ଜନା ତମ ସହିତ ଆମର ବାଲ୍ୟଠୁ ସହଚର୍ଯ୍ୟ ହେଇଛି ପରିଚର୍ଯ୍ୟା ହେଇଛି ତମ ସହିତ ଆମର ବିଭିନ୍ନ ପ୍ରକାର ହାସ୍ୟ ପରିହାସ ଆଦାନ ପ୍ରଦାନ ହେଇଛି ଏତେ ସମ୍ବନ୍ଧ ଭିତରେ ବି ଶେଷରେ ବି ଆମେ ପ୍ରତି ମୁହୂର୍ତ୍ତ ଡାକୁଛୁ ତଥାପି ତୁମେ ଦର୍ଶନ କରୁଛି କେବଳ ଆମରି ପାଖରେ ତୁମର ସବୁ ଲକ୍ଷଣ ସବୁ ତୁମ ଭବିଷ୍ୟତ ସବୁ ବିଫଳ ହେଉଛି ନା ଏହି ପ୍ରକାର ମନୁଷ୍ୟ କହିଛନ୍ତି ଯେତେବେଳେ ଠାକୁରଜୀ କହିବେ ଠିକ୍ ଅଛି ଗୋପୀ ମା କିନ୍ତୁ ମୁଁ ଚରଣ ସ୍ଥାପନ କରିବି ମୋ ଚରଣ ଗୋଟେ ଧର୍ମ ହେଉଛି ନା କ'ଣ ଧର୍ମ ନା କ୍ରୁର କଠୋର ସ୍ଥାନ ଚରଣ ସ୍ଥାପନ କରିବ ଛେଲିଆର କଥା ସେ ବୋଲେ ଯେଉଁ ସ୍ଥାନ କଠୋର ହେଇଥିବ ନା ସେ କଠୋର ସ୍ଥାନରେ ସ୍ଥାପନ କରେ ତା ତ ଗୋପୀମାନଙ୍କର ବକ୍ଷଟା କଠୋର ସେ କହିବାକୁ ଚାହୁଁଛନ୍ତି ଗୋପୀମାନେ କହିଲେ ହେ ସାହେ ପ୍ରାଣ ଠିକ୍ ଅଛି କିନ୍ତୁ ଗୋଟେ ବିଚାର କର ତମର ଏଇ ଚରଣ କମଳ ନା ତୃଣ-ଚୂରାନଗମ ଗୋମାତାମାନଙ୍କ ପଛରେ ବାଛିମାନଙ୍କ ପଛରେ ବିଚରଣ ହେଉଥିଲା କ'ଣ ବ୍ରଜର ଭୂମିଜାରେ କ'ଣ ପୁରା ମଖଲ ଗତି କରିଥିଲେ ମହାରାଜ ଆରେ ସେ ତ ତୃଣ କଙ୍କଡ଼ ଥିଲା ନା କଙ୍କଡ଼ ଥିଲା ନା କଣ୍ଟଗୀତ କଙ୍କଡ଼ମୟ ତ ସେ ବ୍ରଜର ସେଇ ପଥରେ ତୁମେ ବିଚରଣ କରୁଥିଲ ଗୋମାତାମାନଙ୍କ ପଛରେ ପଛରେ ସେଇଠି ତମର କଷ୍ଟ ହେଇନି ତଥାପି ତୁମେ ଆମର ବକ୍ଷସ୍ଥଳ କଷ୍ଟ ବୋଲି କହୁଛ ଠିକ୍ ଅଛି ଯେ ତୁମରି ମତରେ ଆମର ବକ୍ଷ ଏତେ ରୁକ୍ଷ କଠୋର ତାପରେ କଷ୍ଟ ସ୍ୱୀକାର କର ଆମ୍ପ୍ରାଣ୍ଡି କଷ୍ଟ ସ୍ୱୀକାର କର ସେଥିରେ ଠାକୁରଜୀ କହିବେ ନା ନିଶ୍ଚୟ ତୁମେ ସବୁ ଅଶିକ୍ଷିତ ତୁମେ ସବୁ କିଛି ଶିକ୍ଷାର୍ଥ ଜାଣିନ ଅଶିକ୍ଷିତ ତୁମମାନଙ୍କ ସଂଗ୍ରହ କଲେ ମୋର ଧର୍ମ ନଷ୍ଟ ହେଇଯିବ ତୁମେ ତୁମମାନଙ୍କ ପାଖ ଇଏ କହିଲେ ଆହା ଠିକ୍ ଅଛି ସେ ଯେଉଁ ଗୋପ ବନରେ ଯେଉଁ ଗୋମାତାମାନେ ସେମାନେ ବଡ଼ ଶିକ୍ଷିତ ପିଲା ଗୋମାତାମାନେ ସେମାନେ ବର୍ଣ୍ଣନା କରିଛନ୍ତି ସର୍ପରାଗ ତ୍ୟାଗ କରି ତୃଣ ଖାଉଛନ୍ତି ସେମାନେ ତ ମହାମୂର୍ଖ ମାନେ ଭୋଲି ତ ସର୍ପରାଗ ମିଠାକୁ ତ୍ୟାଗ କରି ଘାସ ଖାଉଛନ୍ତି ସେମାନଙ୍କ ପାଇଁ ଶିକ୍ଷିତ ହେଇଗଲେ କଥା କହିଯାଉନାହାନ୍ତି କିନ୍ତୁ ଆମେ ତୁମ ସହିତ ବିଳାପ କରୁଛୁ ବ୍ୟତୀତ ହେଉଛୁ ଆମକୁ ଶିକ୍ଷିତ କହିଲା ବଞ୍ଚନାଙ୍କର ପ୍ରସ୍ତାବ ନା ଏହି ପ୍ରକାର ଠାକୁର କହୁଛନ୍ତି ତାପରେ କ'ଣ ହେଇଛି ଗୋପୀମାନଙ୍କ ମନ ଭିତରେ ହଠାତ୍ କୃଷ୍ଣ ବିରହ ବେଦାନ୍ତ
ପ୍ରବଳ ପ୍ରବୃତ୍ତ ହେଲା, ତାଙ୍କ ମନ ଭିତରେ ସମସ୍ତ ରୂପ ପ୍ରକଟ ହେଇଛି। ଯେମିତି ସାଂସଦ ଆସି କହୁଛନ୍ତି, ଆରେ ଗୋପୀ ବୁଝିଗଲି, ଠିକ୍ ଅଛି, ମୁଁ ତୁମ କଥାରେ ରାଜି ହେଇଗଲି, ମୋର ସେ ଦୁର୍ଲଭ ଦୁଷ୍ପ୍ରାପ୍ୟ ଚରଣ କମଳ ତୁମର ବକ୍ଷସ୍ଥଳ ସ୍ଥାପନ କରିବି। କିନ୍ତୁ ଗୋଟିଏ କଥା, ତୁମ ବକ୍ଷସ୍ଥଳ ହେଉଛି ଅତ୍ୟନ୍ତ ଶୋଭନୀୟ, ପ୍ରତିପକ୍ଷ କହୁଛନ୍ତି ତୁମର ବକ୍ଷସ୍ଥଳ ବିଭିନ୍ନ ପ୍ରକାର ଅଳଙ୍କାର ବିଭିନ୍ନ ପ୍ରକାର କ୍ୱାଲିଟି ସେ ସୁଶୋଭିତ ହେଇଛି, ଅତ୍ୟନ୍ତ କୋମଳତାର ସେ ସ୍ଥଳ ସେ ସେଇଠି ମୋ ଚରଣ ଦେଖ ଆଜି ସାରା ବ୍ରଜରେ ବିଚରଣ କରୁଛି, ଧୂଳି ଦୂଷରିତ କର୍ତ୍ତମ ପୁରା କିଚଡ଼ ଲାଗିଛି ମୋ ଚରଣରେ, ବ୍ରଜର ଧୂଳି ଦୂଷରିତ ହେଇଛି, ଏହି ପ୍ରକାର ଧୂଳି ଦୂଷରିତ ଅପରିଷ୍କୃତ ଏ କର୍ତ୍ତମ କ୍ଲିଷ୍ଟ କର୍ତ୍ତମାତ୍ ଚରଣକୁ ମୁଁ ଚାହୁଁନି ତମ କ୍ଷେତ୍ରରେ ସ୍ଥାପନ କରିବା ପାଇଁ। ସେ କେତେ ଅଳଙ୍କାର ସବୁ ଦେଇଛି ସେ ସ୍ଥାନରେ, ଗୋପୀମାନଙ୍କୁ ମାନେ ପ୍ରସନ୍ନତା ସହିତ ଧ୍ୟାନ କରିଲେ, ଆରେ ସାଂସଦ କିଏ କହିଲା ତମ ଚରଣ କ'ଣ ଧୂଳି ଦୂଷରିତ, ଯେଉଁ ଚରଣ କମଳକୁ ବାସ କରିବା ପାଇଁ ଗପି ସର୍ବଦା ଶ୍ରୀ-ନିକେତନ ଶ୍ରୀ ମାନେ ଶ୍ରୀ ଦେବୀ, ଯିଏକି ବୈକୁଣ୍ଠେଶ୍ୱରୀ ମହା ଲକ୍ଷ୍ମୀ ଠାକୁର ଯେଉଁ ଚରଣ ସବୁବେଳେ ସେବା କରୁଛନ୍ତି, ଟିକେ ଦୂର କରୁନାହାନ୍ତି, କରୁନା କରିଥିଲେ କ୍ଷୀର ମହାବିଷ୍ଣୁ, ମହାବିଷ୍ଣୁ ଯେତେବେଳେ ଅନନ୍ତ ସ୍ୱୟଂ ଅଛନ୍ତି ଭାଷମାନ ହେଉଛନ୍ତି ପ୍ରଳୟ ଜଳରେ କାରଣ ଜଳରେ, ସେହି ସମୟରେ ମହାଲକ୍ଷ୍ମୀ ତାଙ୍କ ଚରଣ ସେବା କରୁଛନ୍ତି, ପାଦ ସେବା କରୁଛନ୍ତି। ଏଇ ସମୟରେ ମାଛ ଗୋଟେ ଆସିଗଲା, ମାଛଟି ଆସି ଡେଇଁ ରଖିଲେ, ଡେଇଁକି କ'ଣ କରୁଛି ମାଛ ଚେଷ୍ଟା କରୁଛି ଠାକୁରଜୀଙ୍କ ଚରଣ ଟିକେ ଚୁମ୍ବନ କରିବା ପାଇଁ, ମାଛ ବି ଚେଷ୍ଟା କରୁଛି ଟିକେ ଲମ୍ପ ବନାନ୍ତି ଚରଣଟା ଟିକେ ସ୍ପର୍ଶ କରିବ, ଲକ୍ଷ୍ମୀ ତାକୁ ଚାପଡ଼ା ମାରୁଛନ୍ତି, କହିଲେ ଆରେ କେତେ ଜନ୍ମର ତପସ୍ୟା କରି ମୋ ଚରଣ ତୁମେ ପ୍ରାପ୍ତ ସେବା କରିବା ପାଇଁ, ଏବଂ ଗୋଟେ ମଛିଲି ସେ ମୋର ସବୁ କିଣିବା ପାଇଁ ହେଇଛୁ। ମାନେ ଏଇ ପ୍ରକାର ଲକ୍ଷ୍ମୀ ଯାଇକି ଟିକେ ତାଙ୍କର ସେବାରେ କାହାକୁ ଭାଗ ଦେବା ପାଇଁ ଚାହୁଁନାହାନ୍ତି, ଯାଉନାହାନ୍ତି ନା ମର୍ଯ୍ୟାଦା ପ୍ରଶ୍ନ ଭଗବାନ ରାମଚନ୍ଦ୍ର ପଦସାଗର ସୀତା ଗୋଟେ ଭାଗ ନେଇଗଲେ, ଲକ୍ଷ୍ମଣ ଗୋଟେ ନେଇଗଲେ, ମନମାନଙ୍କୁ କିଛି ମିଳିଲାନି, ମାନେ ଯିଏକି ନିତ୍ୟ ସେବକ ଏ ପ୍ରକାର ଭଗବାନଙ୍କ ଚରଣ ସେବା କରିବା ପାଇଁ ତାଙ୍କର ସ୍ୱରୂପ ଶକ୍ତି ସବୁବେଳେ ସଦା ଜାଗ୍ରତ। ଶ୍ରୀ ନିକେତନ ମହାରାଜ ତୁମ ଚରଣ କିଏ କହିଲା ଧୂଳି ଦେଶରେ କିଏ କହୁଛି ତୁମ ଚରଣ କରିଦେବା ନାଇଁ ନାଇଁ, ସାକ୍ଷାତ ମହାଲକ୍ଷ୍ମୀ ଯିବା ସ୍ଥଳ, ସାରା ଜଗତର ସମସ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟରେ ଭରା ତୁମ ସେ ଚରଣ କମଳ କୃପା କରି ଆମକୁ ବଞ୍ଚନା କରନି, ଆଉ ସେ ଚରଣ ତୁମକୁ ସ୍ଥାପନ କରୁଛନ୍ତି। ତାପରେ ଠାକୁରଜୀ କହିଲେ, ହଁ ବର୍ତ୍ତମାନ ବୁଝିଲି ତୁମର ସବୁ ସତ୍ୟରେ ରାଜି, କିନ୍ତୁ ତୁମେ ଜାଣ ଗୋଟେ ଭିଉ ତ ଗୋଟେ ଭିଉ, ମୋତେ ସବୁ ଭୟ ହେଇଗଲା, କିଏ କ'ଣ କହିଦେବ, ମୁଁ ତୁମ ଚରଣ କରୁଛି ଏଇଟା ତ ଠିକ୍ ନୁହେଁ ସମୀଚୀନ ନୁହେଁ, ତଥାପି ତୁମର ପିତିରି ଖାତିରେ ମୁଁ ଚରଣ ଯୋଗରୁ ଆଖି ବନ୍ଦ କରି ସ୍ଥାପନ କରିଦେଇ ତୁମ ଅଭ୍ୟାସ ତୁମେ ଯଦି ତୁମ ସ୍ୱାଇଁମାନେ ଜାଣିଦେବେ, ମାନେ କହିଲେ ବାରେ ଛାଡ଼ିଆ ତୁମେ ଭିଉ ହାଁ ତୁମେ ଭିଉ କରୁଛ, ଆରେ କାଳିଆ ନାଗ ଉପରେ ନୃତ୍ୟ କରିବା ପିଲା ତୁମେ, କାଳିଆର ପଣା ଉପରେ ନୃତ୍ୟ କରୁଛ ତୁମେ, ତୁମେ ଏତେ ଭୟ କରୁଛ କାମ ସବୁ ସ୍ୱାଇଁମାନଙ୍କୁ ଭୋଗମାନଙ୍କୁ ମିଛ କଥା ହେଇଗଲା ମହାରାଜ, ତୁମର କାମ ଭୟ ନାହିଁ, ବରଂ ତୁମ ନିଜର ଆସିଦ ଅଶ କବୟ ଅମୃତ ଆଧାର ତୁମର ଚରଣ ଦେୟ ତାହା ଦେଖନ ବିଶ୍ରାମ ରୂପିଆ ଛାଡ଼ିଆ ଭଗବାନ କହିବ, ତୁମ ଚରଣ କ'ଣ ହେଉଛି ଅଶୋକ, ଯେ ଚରଣ କଲେ ଆଶ୍ରିତ ହେଲେ ସବୁ କରିହେବନି, ଅଭୟ ଯେ ଚରଣର ବିନ୍ଦୁରେ ଆଶ୍ରିତ ହେଲେ ଭୟ କିଛି ହେଇଗଲି, ଅମୃତର ଆଧାର ଯେ ଚରଣ କଲେ ଶରଣାଗତ ହେଇଗଲେ ଦୁଃଖ ଖାଲି ଅମୃତ ଆଧାର, ଅମୃତର ଆଧାର କଲେ ଖାଲି ଅମୃତ ହିଁ ପାନ କରିବ, ଅମୃତ ପାନ କରିବ ତାହା ତ ଏଖନ ବିଶ୍ରାମ ରୂପିଆ, ଭକ୍ତି ଠାକୁର କହୁଛନ୍ତି ଆମ ଗୋସ୍ୱାମୀ କହିଲେ ହେ ପ୍ରଭୁ ସେ ଅଶୋକ ଅମୃତ ଆଧାର ଚରଣ ପଦବ ନା, ସେ ଚରଣ ଆଶ୍ରିତ ହେଲା ପରେ ମୋର ସଂସାର ଭୟ ନାହିଁ, ମୋର ଛାଡ଼ିନି ଭଟରି ଭୟ, ସଂସାରର ଭୟ ନାହିଁ, ଜଗକୁ ବି ମୋର ଭୟ ଥାଏ, କାହିଁକିନା ମୁଁ ସବୁବେଳେ ଆନନ୍ଦ ପାଉଛି ତୁମ ଚରଣ, ମୁଁ ଚିନ୍ତା କରିବି କୀର୍ତ୍ତନ କରିବି ତାର ପୂଜା କରି ତୁମ ସେବନ କରିବି, ଏହି ହେଉଛି ଭଗବାନଙ୍କ ପ୍ରଚନ୍ଦ ମହାଦେବ। ଗୋପୀମାନେ କହୁଛନ୍ତି ତୁମର ଭୟ ଭଜଗୁରେ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦ ଆଉ
Thank you.
कृष्णाष्टमी श्लोक पढ़िया प्र मधुरया गिरा valgu-vākyayā budha-manojñayā जो
जब अधूरे एक सुंदर सुंदर मधुमय कथा बोलते तमे जब कथा द्वारा रसिक माने पागल गया रे आमे तो खाली अबड़ा मारा आमे तब कथा पूरा मोहि दे गई जो कि बाजी ये प्रकार उन्मादिन अवस्था है जामरो आमे निजु को धैर्य धरी धरी पर न कृपा करी आमे से अधर हम तो पान कर कहन थला एज कृष्ण चारिटा श्लोक पूर्व कहला कृष्णक पाखे आम प्रार्थना था गोपी मान कृष्ण विरही व्यतीत से गोपी मान प्रथम कौन प्रार्थना कले कले हे श्याम सुंदर तुम से बरद हस्त आम वीर संतापित मस्तक स्थापन कर जद्वारा आम शक्ति प्रसन्नित हम ताप पुनर्वर कौन विरह जला को ज्ञानी मान को भक्त मान से मोर बिल कह
କିନ୍ତୁ ଜ୍ଞାନୀମାନଙ୍କୁ ପ୍ରିୟ କହିଛି ନା ଜ୍ଞାନୀ ପ୍ରିୟ ପ୍ରିୟ କହିବାଟା ଅଲଗା ମୋର କହିବାଟା ଅଲଗା ଏଥିପାଇଁ ଠାକୁରଜୀଙ୍କର ଏମାନେ ସବୁ ପ୍ରିୟ ତ ଭକ୍ତରେ ଏମାନେ ନିଜର ସେଥିପାଇଁ କହିଲୁ ତମମାନେ ସବୁ ମରି ବୋଲେ ପ୍ରେସମାନେ ତମମାନେ ସବୁ ମରି ତମ ସିନା ମରିବି କେହି ଜଗତରେ ନାହିଁ ମୋତେ ବିଶ୍ୱାସ ସ୍ଥାପନ କର ତମରି ପ୍ରେମ ତମରି ଅନାଗ୍ରହ ପ୍ରୀତି ପାଖରେ ମୁଁ ତ ଶୃଙ୍ଖଳରେ ଆବଦ୍ଧ ହୋଇଗଛି ମୋତେ ଯେ ତମ ପ୍ରୀତି ଓ ପ୍ରେମର ଯେ ବାନ୍ଧି ଦେଇଛ ତମମାନେ ମୁଁ ନିରୁପାୟ ସ୍ୱତନ୍ତ୍ର ମୋର କୌଣସି କର୍ତ୍ତୃତ୍ୱ ନାହିଁ ବର୍ତ୍ତମାନ ତ ମୋତେ ଯେମିତି ନଚିବ ମୁଁ ସେମିତି ନାଚିବି ବିଶ୍ୱାସ କର ତମର ମାତ୍ର କମ୍ପନ ସଦସ୍ୟ ମୋତେ ଗ୍ରହଣ କର କିନ୍ତୁ ଏହି ପ୍ରକାର ଯେ ନର୍ମ କଥା କହିଥିଲେ ଏ ପ୍ରକାର ଯେଉଁ ମାନେ ସୁନ୍ଦର ସୁନ୍ଦର କଥା କହିଛନ୍ତି ଏଥିରେ କିଏ ମୋହିତ ନ ହେବ ଏମାନେ ତ ସହଜରେ କୁହାଯାଇନି ସରଳା ଅବଳା ଏମାନେ ଜାଣିନଥିଲେ ପ୍ରୀତି କେମିତି କରାଯାଏ ସେହି ଶିଖେଇଲେ ତାଙ୍କର କଥା ଦ୍ୱାରା ପାଣି ଦ୍ୱାରା ଏସବୁ କହିଲା ଦ୍ୱାରା ଯେ ସେ ଅପ୍ରଧାନ ହୋଇଯାଇଛନ୍ତି ସେଥିପାଇଁ ନିର୍ଜନ ଏକାଏକ ବସି ସେ କଥା ମନକୁ ସ୍ମୃତି ଦେଇଛନ୍ତି ମାନସ କରିଲେ ଏ କହିଲେ ବଲ୍କୁ ବାକ୍ୟା ଏ ତ ମୋତେ ବଲ୍କୁ ବାକ୍ୟା ନା ଏ ଯେଉଁ ଚାକିକାରୀ କଥା ଏ ଯେଉଁ ମନମୋହନଙ୍କର କଥା ମାଦକତା ଯେଉଁ କଥାର ମାଦକତା ଭରା ହେଇଛି ସେଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ସମର୍ପିତ କମ୍ପାନୀ ସାଂସଦ କିନ୍ତୁ ସେଥିରେ ଆମ ତୃପ୍ତି ହେଉନି ବର୍ତ୍ତମାନ ଆମର ବ୍ୟାଧିଟା ରୋଗକୁ ଦୂରକରଣ କରିବାକୁ ପ୍ରଥମେ ମଲମ ଲଗାଯାଏ ପ୍ରଲେପ ପ୍ରଲେପ କୁହାଯାଏ ପ୍ରଲେପ ମାନେ ଟେଷ୍ଟ ମଲମ ଲଗାଯାଏ ସେଟା ରୋଗର ପ୍ରାଥମିକ ଚିକିତ୍ସା କରାଗଲା କୌଣସି ରୋଗକୁ ପ୍ରାଥମିକ ଚିକିତ୍ସା କିଛି ପ୍ରଲେପ ଲଗାଯାଏ ଯଦି ରୋଗ ଯଦି ଦୂରାକର୍ଷିତ ହୋଇଯିବ ରୋଗ ଯଦି କ୍ରୋନିକ ହୋଇଗଲା ତାହେଲେ ସେ ମଲମ କାମ କରିବ ସେଠି କ'ଣ ଦରକାର ପେୟ ମାନେ ପାନୀୟ ଲିକ୍ୱିଡ ଏଥିପାଇଁ କହିଲେ ପିଆଇଏସ୍ କହିଲେ ଆମର ଯେଉଁ ତୁମର ଯେଉଁ ବିହ ନା ତୁମର ବିଚ୍ଛେଦ ବିହ ଯେଉଁ ରୋଗ ତାହା ଆମେ ଗ୍ରସିତ ହେଇଛୁ ପ୍ରଥମେ ତୁମେ ପ୍ରଲେପ କରିବ କ'ଣ ହାତ ରାସ୍ତା କଲ ତୁମର ଚରମ ରାସ୍ତା କଲ ଏଇଟା ପ୍ରଲେପ ଥିଲା ମାର ଏ ପ୍ରଲେପରେ ଆମ ରୋଗ ଦୂର ହେବନି ଆଜି ତୁମେ ପାନ କରିବାକୁ ଚାହୁଁଛ କ'ଣ ତୁମ ପାଖରେ ଆମକୁ ପାନ କରିବାକୁ ଚାହୁଁଛ ବର୍ତ୍ତମାନ ସେ ପ୍ରଲେପ ଆମ ଶାନ୍ତ ହେବନି ଆମ ହୃଦୟର ଅନ୍ତଃସ୍ଥ ତାପ ବିରୋଧ ଦୂରୀଭୂତ ହେବନି ଆମେ ବର୍ତ୍ତମାନ ଏହି ଔଷଧ ପାନ କରିବାକୁ ଚାହୁଁଛୁ ଏଥିପାଇଁ କହିଲେ ମୁଁ ଯଦି ପାଧାରାସିଦ୍ଧୁନାପ୍ୟାୟାୟସ୍ୱ ତୁମର ଅଧରାମୃତ ଆମକୁ ପାନ କର କୃପା କରି ଏତିକି ଚୈତନ୍ୟ କର ମହାରାଜ ଆମର କିଛି କାମନା ନାହିଁ ଗୋପୀମାନେ ବି ଏମାନେ ଗୁଆଲି ବି ସତ କଥା କିନ୍ତୁ ଆମର ବୁଦ୍ଧି ଗୁଡ଼ା ଆଜ୍ଞା ପ୍ରତ୍ୟୁତ୍ପନ୍ନ ହୁଅନ୍ତି କାରଣ ବୃଦ୍ଧ ଭଳିଆ ବୃଦ୍ଧ ସଦୃଶ ବୃହସ୍ପତି ଶିଷ୍ୟ ଫେଲ କଲା କାହିଁକି ନା ତାଙ୍କ ନିଷ୍କୃତ ଆଉ ତାର କାରଣ ହେଉଛି ଜଣେ ସ୍ତ୍ରୀ ଅକ୍ଷର ବିପର୍ଜିତ ହୋଇଥାଉ କହିଛନ୍ତି ମୁଁ କ'ଣ କରିଦେଇ ବାସନ କ'ଣ ଲଗାଇଦେବି ତାଙ୍କୁ କଥା ଭଗବାନଙ୍କ ଜଣେ ସମାଗତ ଭଗବାନ ତାଙ୍କ କଥା ତାଙ୍କୁ ପ୍ରକୃତ ନିଶ୍ଚୟ ଭଲ ପାଏ ଅଭିନୟ କରିବନି ଅଭିନୟ ପ୍ରଶ୍ନ ନାହିଁ ପ୍ରଭୁପାଦ କହିଛନ୍ତି ଠକ ଅଭିନୟମାନଙ୍କର ଗୌଡ଼ିଆ ମଠ ସ୍ଥାନ ନାହିଁ ଗୌଡ଼ିଆ ମଠ ଏଇ ଯେଉଁ ଗୌଡ଼ିଆ ମଠ ଯାହାକୁ ଗଲା ଚୈତନ୍ୟ ମହାପୁର ଘରେ ଏଠି ଅଭିନୟର ପ୍ରଶ୍ନ ନାହିଁ ଏଠି ଯାହା ବି ସବୁ ଖୋଲା କଲା ସବୁ ଖୋଲା ହେଇଛି ଏଠି କେବେ ବେଶ ଧାନ କେବେ ଠକା କରିପାରିବେ ଅନୁମାନ ପଡ଼ିବା ଆମେ ଯଦି ନିଜର ସଂଯୋଗ କଲେ ତାହେଲେ ଆମେ ଘରକୁ ପଳାଇବା ସୁଖ ପଡ଼ିଦେଇ ପଡ଼ିବା ଏ ମାର୍ଗ କ୍ଲିଅର କରି ମାର ଏଇ କୌଣସି ଅଭିନୟ ହେଇଛି ଯାହା କିଛି ପରିଷ୍କାର ହେଇଯାଏ ଏଥିପାଇଁ କହିଛନ୍ତି ଯେଉଁମାନେ ବିଶେଷ କରି ଭଗବାନ ପାଖରେ ସମାଗତ ହୁଅନ୍ତି ନିଷ୍କଟ ଭଗବାନ ତାଙ୍କୁ କ'ଣ ବୁଦ୍ଧି ପ୍ରଦାନ କରନ୍ତି ଘରେ ସେ ପାଠ ବି ନକରିଥାଉ ସେ ଉପରେ ବିଭୋଜିତ ହୋଇଥାଉ କୌଣସି ବିଶ୍ୱବିଦ୍ୟାଳୟ ଡିଗ୍ରୀ ଦେବାକୁ ନଥାଉ କୌଣସି ପ୍ରତ୍ୟୁତ୍ପନ୍ନ ମଧ୍ୟ ଦେବାକୁ ନଥାଉ ଚତୁରତା ନଥାଉ ସେ ଯେଉଁ ସମାଜ ଯେଉଁ ସ୍ଥିତି ଧନ କାହିଁକି ଯଦି ସତ୍ୟ ସତ୍ୟ ଭଗବାନ ପାଖରେ ସମାଗତ ହେଉଛି ଆଉ ପ୍ରକୃତ ଅନ୍ତର୍ଷତ ଆଉ ଭଲ ପାଇଛି ତାହେଲେ ଭଗବାନ କ'ଣ ଦଦାମି ବୁଦ୍ଧି ଯୋଗୁଁ ତାଙ୍କୁ ଇଏ ନ ମାମୁଁ ପଚାରନ୍ତି ମୁଁ ତାଙ୍କୁ ଏ ପ୍ରକାର ବୁଦ୍ଧି ଦେବି ସେ ଯଦି ମୋତେ ପାଇପାରିବ ମୋର ପ୍ରେମ ପ୍ରାପ୍ତି ହୋଇପାରିବ ସବୁ ଯା ସବୁ ଶାସ୍ତ୍ରର ମହତ୍ଵ ମର୍ମାତ୍ମତା ପ୍ରକଟ ସେ ଶ୍ଳୋକ ମୁଁ କହିପାରିବ ନା ନାହିଁ ଆମର ବୃନ୍ଦାବନ କହୁଥିଲେ ନା ସନାତନ ଥିଲେ ମୋତେ ବି କେତେ କରିବି ସେ ଶ୍ଳୋକ ନ କହିପାରନ୍ତି କିନ୍ତୁ ତାଙ୍କର ଅନ୍ତର୍ଭାବ ଆମେ ନିଜେ ଦେଖିଛୁ ସେ କହିବେ ନା ଆରେ ମରି ହଉ ପୋକ ହଉ ବେଙ୍ଗ ହଉ ପରିଭୋଜନ କରେ କଥା ସତ ସେ ଯାହାଫଳରେ କୁହନ୍ତି ଭୋଜନ କରୁନୁ ନା କାହି ଗୋଟେ କଣର ଗୋଟେ ଦେଖିବୁ କାହିଁକି କ'ଣ ଗୋଟେ ଜାଣିଛୁ ନା ତା ଗୋଟେ କାହିଁକି ଫୁଟେଇବୁ ମାଛ ଭଜା କାହିଁକି କ'ଣ କରିବୁ ସେ ଯାହା ବି ତାଙ୍କରି ଭାଷାରେ ସେ କହୁଥିଲେ ସେ ଶାସ୍ତ୍ର କଥା ସେ ତାଙ୍କ ଅନୁଭବ ହେଉଥିଲା କହି ଅର୍ଥ ହେଲା ଏଇ ପ୍ରକାର ଯେଉଁମାନେ ଶରଣାଗତ ହୁଅନ୍ତି ଭଗବାନ ପାଖରେ ପ୍ରକୃତ ଭଲ ପାଆନ୍ତି ତାଙ୍କ ଭିତରେ ଶାସ୍ତ୍ର ଅତି ପରିଚୟ ହୋଇଥାଏ ଭଲେ ତାଙ୍କ ସମାଜ ଗ୍ରହଣ ଗୁଡ଼ିକର ଅଲଗା କଥା କିନ୍ତୁ ଭଗବାନ ତାଙ୍କୁ ମୁଁ ଯାହାକୁ ଭୋଇ ସଦ୍ୟ ଜ୍ଞାନ ତାଙ୍କ ଭିତରେ ହୃଦୟ
ମାନେ ସେଥିରେ ଦେଖିକି କହିବ ବୈଷ୍ଣବ ଖୁସି କହିବ ସମାଜରେ ଗୋଟେ ଭଗବାନ ଆଉ ପାଣ୍ଡିତ୍ୟ ସେ କଥା ନାହିଁ ବୈଷ୍ଣବମାନଙ୍କର ଭାଷା ହେଉଛି ପ୍ରକାର ସେମାନେ ଅନୁଭବ କଥା ହିଁ କହିଥାନ୍ତି ତାଙ୍କ ସମାନ ଥାଏ କୃଷ୍ଣ ସହିତ ତାଙ୍କ ମୁଖ୍ୟ ଗୋଟେ ଦୁଇଟା ଶବ୍ଦ ଶୁଣିବା ସେଇଟା ହୃଦୟକୁ ସ୍ପର୍ଶ କରିବ ଆଉ ପଢ଼ିକି ଖୁସି କଲେ ମନକୁ ଚମତ୍କାର କରିବା ମାନକୁ ବଢ଼ିଆ କରିବେ ସେ ଅଲଗା କଥା ସେ ଆଜିକାଲି ବକ୍ତା ଯେଉଁ କହୁଛନ୍ତି ସବୁ ବିଜି ବିଜି ବଜେଇକି ଦୁନିଆ ନାଟକ କରିକି ଲୋକମାନଙ୍କର ପରିବର୍ତ୍ତନ ସେଥିରେ କିଛି ନାହିଁ କିଛି ପରିବର୍ତ୍ତନ ଦେଖୁନାହାନ୍ତି କେତେ କହୁଛନ୍ତି ସାଧୁବାଣୀ ହୋଇପାରିଲେ କହିବା କଥା ନାହିଁ ଟୋଟାଲି ସେ ଚ୍ୟାନେଲ ତାକୁ ରିଜେକ୍ଟ କରିବ ଏହି ପ୍ରକାର ସାଧୁବାଣୀ ସାଧୁ ସିନା କହିବ ଅସାଧୁ ମୁଖରେ କ'ଣ ବାଣୀ ସହ ଏହି ପ୍ରକାର କିଛି ଆସନ୍ତି ଯେଉଁମାନେ ସମାଜରେ ଖାଲି କମି ସବୁ କିଛି ଛାଡ଼ ସେଠି ଯିବାରେ ଏମାନେ କହୁଛନ୍ତି ହେ ସାଂସଦ ତୁମେ ଯେଉଁ ବଲ୍ବୁ କଥା କହିଛ ନା ଯେଉଁ ମଧୁର ମଧୁର କଥା ଆମକୁ ପ୍ରତିଷେଧ ଦେଇଛୁ ସେ କଥା ଆମକୁ ସହଜରେ ବୁଝିପାରିବ କି ସେଇ କଥା ଯଦି ମନେ ପଡ଼ୁଛି ଆମେ କ'ଣ କରୁ ସାଧାରଣତଃ ମାନଙ୍କର କେମିତି ହେଉଛୁ ଆଜି ବର୍ତ୍ତମାନ ରୋଗ କ'ଣ ନେଇକି ହେଇଗଲାଣି ତୁମରି ସାନ୍ନିଧ୍ୟ ତୁମରି ସାକ୍ଷାତକାର ତୁମରି ସଂଲାପ କରିବା ପାଇଁ ତୁମରି ପରିଚର୍ଯ୍ୟା କରିବା ପାଇଁ ତୁମରି ସେବା କରିବା ପାଇଁ ଆମେ ଏତେ ପାଗଳ ଉନ୍ମାଦ ହେଇଛୁ ନିଶ୍ଚିତ ରୂପରେ ସେ ଔଷଧୀୟ ଦରକାର ପାନୀୟ ଦରକାର ଆମକୁ ତୁମର ଅଧାମୃତ ପାନ କରିବାକୁ ଚାହୁଁଛୁ ନହେଲେ ଆମେ ବଞ୍ଚିବନି ରୋଗ କୌଣସି ମତରେ ଆମର ଭଲ ହେବନି ବଢ଼ିଯିବା ପାଇଁ ସୁନିଶ୍ଚିତ ଏହି ପ୍ରକାର ବର୍ଣ୍ଣନା କରୁଛନ୍ତି ବିଭିନ୍ନ ପ୍ରକାର କଥା କରିଛନ୍ତି ବିଶେଷ କରି ବ୍ରଜବାଲା ମାନେ ଠାକୁରଜୀଙ୍କର କାହିଁକି ତା ପୂର୍ବରୁ କୃଷ୍ଣଙ୍କ ସହିତ ଅତ୍ୟନ୍ତ ବହୁତ ଲୀଳା ହେଇଛି ବହୁତ ଲୀଳା ହେଇଛି କେଉଁଠି କେଉଁଠି ଗିରିକନ୍ଦରେ ଗୌରଙ୍ଗ ତଳେ ଯମୁନା ତଟରେ ପୁଲିନ୍ଦରେ ବିଭିନ୍ନ ପ୍ରକାର ତାଙ୍କର କଥୋପକଥନ ହେଇଛି ସେସବୁ କଥା ତାଙ୍କ ମନେ ପଡ଼ୁଛି ବର୍ତ୍ତମାନ ନିଶ୍ଚିତ ରାତ୍ରି ବସିଛ ଯମୁନା କରି ସେଟା ମନେ ପଡ଼ୁଛି ପ୍ରତ୍ୟେକ ଗୋପୀ ପରସ୍ପର ଅନୁଭବ କଥା ବ୍ୟକ୍ତ କରୁଛନ୍ତି ଏଠି କିଛି ଗୋପୀ କହୁଛନ୍ତି ସୁନ୍ଦର କଥା କହୁଛନ୍ତି କହିଲେ ଆରେ ସେଠି ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକଟା ବାକ୍ୟ ଦେଖ କେତେ ଆକର୍ଷଣୀୟ ଏଠି କୃଷ୍ଣଙ୍କ ପ୍ରତ୍ୟେକଟା ବାକ୍ୟ ଏତେ ଆକର୍ଷଣୀୟ ମଧୁରାତି ମଧୁର ତା ପ୍ରତ୍ୟେକଟା ବାକ୍ୟ ଯେମିତି କୁହାଯାଇଛି କୁହାଯାଇଛି କୁଳବତୀମାନଙ୍କୁ କୁଳବତୀମାନଙ୍କ ପାଇଁ ଯେମିତି ମୋହନ ମନ୍ତ୍ର ଇଏ ବାକ୍ୟ ତ ନୁହେଁ ଏବଂ ମୋହନ ମନ୍ତ୍ର କୃଷ୍ଣଙ୍କର ବାଣୀ ଯେ କଥା ସେ କହିଛନ୍ତି ସେ କଥା ନେଇ ସେଠି ଏସବୁ ଗୋଟେ ମୋହନ ମନ୍ତ୍ର କୁଳବତୀ ମାନବତୀମାନଙ୍କୁ ଲଜ୍ଜାବତୀମାନଙ୍କୁ ତାଙ୍କର ମାନ ତାଙ୍କ ଲଜ୍ଜା ତାଙ୍କ କୁଳକୁ ସବୁ ଧ୍ୱଂସ କରି ତାଙ୍କୁ ପାଗଳିନୀ କରିବା ପାଇଁ ଗୋଟେ ମନ୍ତ୍ର ସେଥିପାଇଁ ତାଙ୍କ କଥା କଥା ନୁହେଁ ସାଧାରଣ କଥା ନୁହେଁ ସେ ଗୋଟେ ମୋହନ ମନ୍ତ୍ର ମୋହିତ କରିବା ମନ୍ତ୍ର ସେ ପ୍ରତ୍ୟେକ କଥା ମନେ ପଡ଼ୁଛି ଏତେ ସୁନ୍ଦର ସୁନ୍ଦର କଥା କହୁଛି ଠାକୁରଜୀ ତାଙ୍କ କଥା ଶୁଣିବା କ'ଣ ଲାଗେ କୃଷ୍ଣ ସହଜରେ କଥା କୁହନ୍ତିନି ଆଉ ଯେଉଁ ଭଗବାନ ଘରେ କଥା କହି ଆରମ୍ଭ କରୁଛନ୍ତି ସେମାନେ ସେ କଥା ଶୁଣୁଛନ୍ତି ପାଣି ହେଇଯାଇଛନ୍ତି ଏତେ ସୁନ୍ଦର କଥା ତାଙ୍କର ଆଉ ଥରେ କହି ଆରମ୍ଭ କଲେ ସେ ପାଟି ଆଉ ତାଙ୍କର ମନସ୍କ ଚାଲିବ ସବୁବେଳେ ଯେଉଁ ଭକ୍ତ ଘରେ ସେ କଥାକୁ ଆରମ୍ଭ କରନ୍ତି ସେ ବହୁତ ଉତ୍ସାହ ଦେବେନି ଯେ ଶୋଇଲେ ଲୋକ ଖୋଲି କରିବେ ନହେଲେ ମାଧବ ଦାସ ବୁଦ୍ଧ ମହାତ୍ମା କହିଥାନ୍ତା ଚାଲ କୈଠୁ ଚୋରି କରିବା ନା କୁମ୍ଭଣ ଦାସ କହିଥାନ୍ତା ଚାଲ ଦହି ଚୋରି କରିବା ବୁଢ଼ା ଲୋକ ବଦନ କରୁଥିଲେ ଏ ଶୈଳିଆ ଏ ପ୍ରକାର ଯାହା ସହିତ କିଛି ରସାସୋଧନ କରିବେ ସମ୍ବନ୍ଧ ଯାହା ସହିତ ହେଇଯିବ ଠାକୁର ଯାହା ଗ୍ରହଣ କରିବେ ତାର ସବୁ ସାଲା ତାକୁ ଲୀଳା ହିଁ କରିବେ ସେ କାହିଁକିନା ସେ ଲୀଳା ପୁରୁଷ ବର୍ତ୍ତମାନ ଲୀଳା କରୁଛନ୍ତି କିନ୍ତୁ ସେ ପ୍ରକାର ପାପ କରିପାରୁନି ଅଛନ୍ତି ଭକ୍ତ କରୁଛନ୍ତି ନା ସେଥିରେ କହୁଛି ସେମାନେ ଆରେ ଇଏ ତ କୁଳବତୀମାନଙ୍କର ଏ ଯେଉଁ ପାଣିଟା କୃଷ୍ଣ ସେ ପାଣି ନୁହେଁ ସେଠି ଏ ତ ମୋହନ ମନ୍ତ୍ରୀ ଖାଲି ଜାଣନ୍ତି କେମିତି ମନ୍ତ୍ରୀ କରିବା ପାଇଁ ଆମେ ତ ସହଜରେ ଅବଳା ସରଳା ଦୁର୍ବଳା ପ୍ରଜାବଳା ଏସବୁ ଆମକୁ ଇଏ ଭଲ ରୂପେ ଜାଣିଛନ୍ତି କେମିତି ମୋହିତ କରିବାରେ ଏ କଥା କହୁଛନ୍ତି ବିଶେଷ କରି ସେସବୁ କଥା ବର୍ତ୍ତମାନ ନା କୌଣସି ସ୍ମରଣ ହେଉଛି ଆମେ କ'ଣ କରିବା ବର୍ତ୍ତମାନ ସେ କଥାକୁ ନା ଭୁଲି ପଡ଼ୁଛେ ନା ତାଙ୍କର ସାକ୍ଷାତକାର ପାଇପାରୁଛେ ନା ତାଙ୍କର ଅଭିଭାବକ ପାଳନ କରିପାରୁଛେ ଏଥିପାଇଁ ଆମର ମରିବାଟା ସେ ଈଶ୍ୱର ଏହି ଦୀର୍ଘ ବେଦନା ଆମର ଅନୁଭବ ବୋଲି କ'ଣ ପାଇଁ ସମ୍ବନ୍ଧ ତାଙ୍କ ସହିତ ନାହିଁ ତାଙ୍କ ସହିତ ସମ୍ବନ୍ଧ ନାହିଁ ଜଗତରେ ରକ୍ତ ସହିତ ଶରୀର ସହିତ ସମ୍ବନ୍ଧ ଅଛି ଯାହା ସହିତ ସମ୍ବନ୍ଧ ଅଛି ସେ ଦୂରେଇ ପଡ଼େ ତା କଥା ଚିନ୍ତା କରୁଛି ତା ପାଇଁ କାମ ଚାହିଁବ କିନ୍ତୁ କୃଷ୍ଣଙ୍କ ସହିତ ସମ୍ବନ୍ଧ ଆମର ଅନୁଭବ ହେଉନି ଏଥିପାଇଁ ସେ ଆମକୁ ଦୂରେଇ ଥିଲେ ତାଙ୍କୁ ବୁଝିପାରୁନାହିଁ କିନ୍ତୁ ତାଙ୍କ ସହିତ ଆମର ସମ୍ବନ୍ଧ ନିତ୍ୟ ଜଗତ ସହିତ ଆମର ସମ୍ବନ୍ଧ ଅନିତ୍ୟ ଅଳ୍ପ ସମୟ ପାଇଁ ପଚାଶ ବର୍ଷ ଷାଠିଏ ବର୍ଷ ସତୁରି ବର୍ଷ ପରିବାର କେମିତି ହେଉଛି ଆମେ ଏହି ସମ୍ବନ୍ଧ ଆମ ଶରୀର ସହିତ ଜଗତ ସମ୍ବନ୍ଧ କିନ୍ତୁ ଠାକୁରଜୀଙ୍କ ସହିତ ସମ୍ବନ୍ଧ ଜନ୍ମ ଜନ୍ମାନ୍ତର ଅଛି ଆମେ ପିମ୍ପୁଡ଼ି ହେଲେ ସେ ଆମେ ଅନ୍ତରାତ୍ମା ପରମାତ୍ମା ରହୁଛନ୍ତି ହାତୀ ହେଲେ ବି ରହିବେ ମଣିଷ ହେଲେ ବି ରହିବେ
ସମସ୍ତ ପ୍ରାଣୀ ଭିତରେ ସେ ଅନ୍ତର୍ଯ୍ୟମୀକୁ ରହୁଛନ୍ତି ସିଏ ଆମେ ମାତୃ ଗର୍ଭରେ ପକ୍ଷୀ ଭିତରେ ଥିଲ ତ ମାଙ୍କର ନର୍କ ରୂପ ମଳମୂତ୍ର ସେ ପକ୍ଷୀ ଭିତରେ ଥିଲ ତ ଆମ ଭିତରେ ସେ ରହୁଛନ୍ତି ସିଏ ବି ସେ ନର୍କ ଦଶ ଭୋଗ କରୁଛନ୍ତି ସେଇଠି ଏହି ପ୍ରକାର ତାଙ୍କର ଆମ ପ୍ରତି ମାନେ ମଙ୍ଗଳ ମଙ୍ଗଳାକାଂକ୍ଷୀ ଶୁଭାକାଂକ୍ଷୀ ଆମକୁ ସବୁବେଳେ ରକ୍ଷା କରିବା ପାଇଁ ପାଖେ ପାଖେ ସେ ରହୁଛନ୍ତି ଭଲେ ଆମ ସଂସ୍କାର ଲୋକମାନେ ଆମକୁ ଛାଡ଼ିକି ପଳେଇବେ ଆମକୁ ଗୁରୁ ଦେଇ ପଳେଇବେ କିନ୍ତୁ ସିଏ ଆମକୁ ଛାଡ଼ିକି ଯାଇନି ଆମ ସାଥିରେ ଆମ ଆତ୍ମା ସାଥିରେ ଆମ ପରମାତ୍ମା ସବୁବେଳେ ଯାଏ ଏ ଯୋଡ଼ିକି ସେ ସେଇ ଫୁଲ ସାଥିରେ ଫୁଲର ଗନ୍ଧ ଯେମିତି ଯାଏ ସେଇ ପ୍ରକାର ଠାକୁର ଯିଏ ଆମ ସାଥିରେ ସବୁବେଳେ ରହିଛନ୍ତି ରହିବେ କ'ଣ ପାଇଁ ଦେଇଛନ୍ତି ଦିନାଦିନ ସେ ମୋତେ ଭୋଜନ କରିବ ନା ଦିନାଦିନ ତ ମୋ ପାର୍ଶ୍ୱ ମୋର ସନ୍ତାନ ଆମେ ଯଦି ଆମ ଘରୁ କୁଡ଼ାକୁ ସବୁବେଳେ ଚିନ୍ତା କରୁ ଦିନାଦିନ ତାକୁ ସୁଧୁରିବ ତ ଭଲରେ ତ ହେବ ଏଇ ପ୍ରକାର ଭଗବାନଙ୍କ ସନ୍ତାନ ସବୁବେଳେ ତାଙ୍କର ଆମ ପ୍ରତି ଏଇ ପ୍ରକାର କୃପା ରହିଛି କିନ୍ତୁ ଆମେ ତାକୁ ଅନୁଭବ କରିପାରୁନି ସତ୍ସଙ୍ଗ ଯଦି କରିବା ତାହେଲେ ବୁଝିପାରିବା ସେ ସମୟ ଥରେ ତିଆରି ହେଇଯିବ ନା ଏ କଥାର ମୂଲ୍ୟ ସେ ବୁଝିପାରିବ ଏ କଥାରେ କେତେ ଆନନ୍ଦ ଅଛି ଏ କଥାରେ କେତେ ମାଦକତା ଅଛି ଦେଖିବା ଗୋପୀମାନଙ୍କ ନିତ୍ୟ ସିଦ୍ଧ କରିବ ତାଙ୍କର ସମସ୍ତ ନିତ୍ୟ ଆମେ ତ ଭଜନ କରୁଛେ ଭଜନ କରିକରି ଟିକେ ଅନୁଭବ କରିବା ପାଇଁ ଆନନ୍ଦ ପାଇବାକୁ ଚେଷ୍ଟା କରୁଛେ ସେ ସ୍ଥିତି ଯିବା ପାଇଁ ସେମାନଙ୍କର ଡାଇରେକ୍ଟ ତାଙ୍କ ଟିମ୍ ଆଜ୍ଞା ସାର୍ ମଣିଷ ନାହାନ୍ତି ଗୋପୀମାନେ ସାର୍ ଭଗବାନଙ୍କର ଘର କଥା ଉପରେ ଆସିଛନ୍ତି ସ୍ତ୍ରୀ ନଦୀ ପୁରୁଷ ଏ ପ୍ରକାର ବିଚାର ତାଙ୍କ ଭଗବାନଙ୍କ ଶକ୍ତିର ପ୍ରକାଶ ସେମାନେ ଏଥିପାଇଁ ସେମାନଙ୍କ ସହିତ ସମଗ୍ର ଆଦାନ କଥା କିନ୍ତୁ ଅଗ୍ନି ଅଗ୍ନି ସ୍ଫୁଲିଙ୍ଗ ସୂର୍ଯ୍ୟ ସୂର୍ଯ୍ୟର କିରଣ ଏମାନଙ୍କ ଭିତରେ ଯେଉଁ ଅବିଚ୍ଛେଦ୍ୟ ସମ୍ପର୍କ ସେମିତି ସମ୍ପର୍କ ହେଉଛି ଗୋପୀମାନଙ୍କ ବିମ୍ବ ପ୍ରତିବିମ୍ବ ସଦୃଶ୍ୟ ତାଙ୍କ ଭିତରେ ଯେଉଁ ରସର ଆସ୍ୱାଦ ନେଇଛି ଆମେ ସେଟାକୁ ମନ୍ଥନ କରି ଆନନ୍ଦ ପାଇବା କଥା ଏଥିପାଇଁ ଠାକୁର ଲୀଳା କରିଛନ୍ତି ଏ ଭିତରେ ଥରେ ତାଙ୍କ ବୁଲିବା ନା ଏ କଥାକୁ ବୁଝିପାରିବା ଚେଷ୍ଟା କରିବା ବୁଝିବା ପାଇଁ ତାଙ୍କ ଏ କଥା ବାରମ୍ବାର ଶୁଣିବା ପ୍ରତ୍ୟେକ ଦିନ ସେ ତାଙ୍କ ଆରତୀ ଦେଖିବା ତାଙ୍କୁ ଦର୍ଶନ କରିବା ତାଙ୍କୁ ପରିକ୍ରମା କରିବା ଯାହା ବି ଆମର ଅଭିଯୋଗ ଦୁଃଖ ଅଛି ତାଙ୍କ ଚରଣରେ ଜଣାଇବା ତାଙ୍କୁ ତାଙ୍କୁ ଅର୍ପଣ କରି ଆମେ ସବୁ ତାଙ୍କ ପ୍ରସାଦ ସେବନ କରିବା ଏପରି କିଛି ଦିନ କିଛି ବର୍ଷ କରୁ ଦେଖିଲେ ଧୀରେ ଧୀରେ ସେ କେତେ ଆମର ନିକଟତର ସେ କେତେ ମଙ୍ଗଳାକାଂକ୍ଷୀ ଶୁଭାକାଂକ୍ଷୀ ସେ କିଏ ତ ଆମର ପାଖେ ପାଖେ ଅଛନ୍ତି ଭଲେ ଶେଷ ସମୟରେ ଆମର ପରିବାର ଆମକୁ ନ ପଚାରିଲେ ମଧ୍ୟ ଖାଇବାକୁ ନ ଦେଲେ ମଧ୍ୟ ଆମକୁ ଦୁଃଖ ଦେଲେ ମଧ୍ୟ ଆମର ଯଦି ଭରସା ପଡ଼େ ଆମର ଆଶା ରହିଯିବ ଠାକୁର ମୋର ଅଛନ୍ତି ଏଥିରେ ତିଆରି କରିବା ଦରକାର ସମ୍ବନ୍ଧଟା ଆରମ୍ଭ ହେଲା କିନ୍ତୁ ଆମେ କହିବା ଏବେ କ'ଣ କରିବ ଭୋଜନ କରିବ ବୟସଟାକୁ ବୟସ ହେଲେ କ'ଣ ଭୋଜନ କରିବ କିଛି କରିପାରିବ ନାହିଁ ନା ଆଖିକି ଦେଖାଯିବନି ଠାକୁର ଦେଖିଲେ ମଧ୍ୟ ଝାଲି ଝାଲିଆ ଦେଖାଯାଉ ଦୁଇ ଚାରିଟା ଚଷା ଲଗାଇବାକୁ ଚାଲିପାରିବନି ପାହାଚ ଉଠିପାରିବନି ପରିକ୍ରମା କରିପାରିବ ଖାଲି ପାପାଲ ମାଲ କରି ଆଉ କୃଷ୍ଣ ରାଧ ନାମ ଚଳନି ପୁଣି ପଡ଼ି ଥିବ ନାତି ନାତୁଣୀ ପାଟି କରୁଥିବେ ଚିଲଉଥିବେ ପକାଡ଼ି ଦେଉଥିବେ ଏଇ ସଂସାର ଦୁରାବସ୍ଥା ଏମିତି ବୁଝିବା ପାଇଁ ପ୍ରସ୍ତୁତ ନା କିନ୍ତୁ ଏଥିପାଇଁ ସମୟ ଥାଉଥିବ ବେଳ ଥାଉଥିବ ବାନ୍ଧରେ ବେଳ ଥାଉଥିବ ବାନ୍ଧିବା ଦରକାର ତିଆରି କରିବା ଦରକାର ସମସ୍ତ ଜୀବନରେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ ସମସ୍ତେ ରୋଗଶେଷରେ ପଡ଼ିବା ସମସ୍ତେ ଶେଷ ଅବସ୍ଥାରେ ଘାଣ୍ଟିବାଟା ପକ୍କା କିନ୍ତୁ ସେ ସମୟରେ ଏକମାତ୍ର ସାହାଯ୍ୟ ଆମେ ଭଗବାନଙ୍କୁ ସମୁଦ୍ର ଦେଖିବା ତାଙ୍କର ଭୋଜନ କରିଥିବା ତାଙ୍କର ସେବା କରିଥିବା ତାଙ୍କର ଚିନ୍ତନ କରିଥିବା ଯେତେବେଳେ ସେ ସାହାରା ପିଲା ସେ ତାଙ୍କର ଚିନ୍ତନ କରି ଆନନ୍ଦ ମିଳିବ ସଂସାରକୁ ନ ପଚାରିଲା ଦୁଃଖ ଲାଗିବ ଆଉ ସବୁଠୁ ମନରେ ବାର୍ଦ୍ଧକ୍ୟ ଅବସ୍ଥାରେ ବେଶୀ ଦୁଃଖ ଆସିବ ଖାଲି ଖାଲି ଦୁଃଖ ଆସିବ ମଣିଷ ବୁଦ୍ଧିଟା ଯେ ତିଆରି ହେଇଛି ନା ସେ ସବୁବେଳେ ସନ୍ଦେହ ସବୁବେଳେ ଧରନ୍ତୁ କେଉଁଟାକୁ ବାହାର କରିଦେବି କହିବା କଥା ନାହିଁ ସବୁ ଗପ ଗପ କହିବା କଥା ନେଇଥିଲେ ଜାଣିବା ଦରକାର ଯଦି ବୋହୁ ଯଦି ଟିକେ ଉଠେଇବାରେ ଡେରି ହେଇଯିବ ନା କ'ଣ ଠିକ୍ ସମୟରେ ଶାଶୁ ଶ୍ୱଶୁର ଚା ଟିକେ ନଦେଲା ଏମାନେ ରାଗିକି ଥିବେ ଗର୍ବ ହେଇକି ଯଦି ତା'ର ସ୍ୱାମୀ ଶ୍ୱଶୁର ଟିକେ କଥାବାର୍ତ୍ତା ହେଇଯିବ ତାହେଲେ ଆଙ୍କ ସହିତ ସନ୍ଦେହ ହେଇଯିବ ଇଏ ଗଲା ହେଇଯିବ ତିନି ପାଞ୍ଚଟି ଗଲା ସେବା କରିବା ଜାଣିବେ ଶୁଶୁ ମନେ କିନ୍ତୁ ଦୁନିଆ ଭାବରେ ଉଦ୍ଭିଦ ଆସିବ କିଛି ନାହିଁ ତାକୁ ପାଳୁଥିବେ ଯିବ ଭଳିଆ ସ୍ନେହ କରୁଥିବେ କିନ୍ତୁ ନିଜର ସୁଖର ବାଧ ହେଇଯିବ ସେଠି ସବୁଯାକ ସନ୍ଧ୍ୟା ଆସି ଆସିବେ ଏଇ ହେଉଛି ବାର୍ଦ୍ଧକ୍ୟର ବା ବୟସର ପରିପକ୍ୱତାର ଝଲକ ଆସେ କିନ୍ତୁ ଆସି ସମସ୍ତେ ନିଗତ ଆସେ ସେସବୁ ଛୋଟିଆ ଛୋଟିଆ ଘଟଣା ମନ ଉପରେ ପ୍ରଭାବ ନ ପଡ଼ିବ ତା'ର ଏକମାତ୍ର ମାର୍ଗ ହେଉଛି ଭଗବାନ ଭୋଜନ କରିବା ଦରକାର ଭଗବାନ ଚିନ୍ତନ କରୁଥାନ୍ତି ରାତି ସମୟରେ ଯେତେ ଯାହା ମଧ୍ୟ ସେଟା ବୃଦ୍ଧୁ ଜୀବନ ସବୁ ଭଗବାନଙ୍କ ଇଚ୍ଛା ସେ ମଙ୍ଗଳ କରେ ଏ ପ୍ରକାର ଭରସା ଗୋଟେ ଆସିବ ଆଉ ସବୁ ବିରକ୍ତ ଆଶ୍ଚର୍ଯ୍ୟ ହେଉଛି ଭଗବାନ ଉପରେ ଭରସା କରି ରହିଥିବେ ଦିନ ଦିନ ପରିବାର ସୂର୍ଯ୍ୟ ସୂର୍ଯ୍ୟ ପକାଏ ସମୟ ଲାଗେ ବସିବ ଏ ସୂର୍ଯ୍ୟଟା ପକା ଏଥିପାଇଁ ଭଗବାନଙ୍କୁ ଭୋଜନ କରିବା ପ୍ରାୟ ଲୋକଙ୍କ ବିଚାର ଏବେ କ'ଣ ଯିବ ଏଠି ଦୁନିଆ ରଙ୍ଗ ଚଳୁ ଆକାଶ ଯିବ ଉଡ଼ ବୁଢ଼ା ହେଲେ ଯିବ ବୁଢ଼ା ହେଲେ କି ଯିବେ ନାହିଁ ବିଚାର କିଏ ଯିବ କିଛି ଯାଇପାରିବ ସମ୍ଭବ ଏଥିପାଇଁ କୌମାର ଆସନ୍ତି ପ୍ରାଚୀନ ଧର୍ମାନ ଭାଗବତରେ କଥା କହିଛନ୍ତି ହଁ
ମହାପୁରୁ ଗମ୍ଭୀରରେ ଆସ୍ୱାଦନ କରିଥିଲେ ଚୈତନ୍ୟ ମହାପୁରୁ ଶ୍ରୀମଦ ଚୈତନ୍ୟ ମହାପୁରୁ ଗମ୍ଭୀରରେ ଥିଲେ 18 ବର୍ଷର ପୁରୀରେ ଗମ୍ଭୀରା ଥିଲା ରାଧାନ୍ତ ମଠ କେବଳ ଦେଖି ସେ କୃଷ୍ଣ କୃଷ୍ଣ ବିହରେ ବେଥିଲେ 18 ବର୍ଷର ଗୋଟେ ରୁମ୍ ଭିତରେ ରହିଲେ ସେ ଯେଉଁ ସେଠି ଆମେ ଗୋଟେ 24 ଘଣ୍ଟା ରହିପାରିବା ଛୁଟିଆ ରୁମ୍ଟା ଆଦମ ଲମ୍ବିତ ସରିବ ସେ କେମିତି ରହୁଛି ସେ ସେ ସ୍ୱୟଂ ଭଗବତାର ସ୍ୱରୂପ ସେ କୃଷ୍ଣ ବିହ ସେ ଭଗବାନ ସହିତ କଥା ହେଉଥିଲେ ଆନନ୍ଦ ପାଉଥିଲେ ଯେତେବେଳେ କେହି ନଥାନ୍ତେ ଏକୁଟିଆ ରହିକି ସେ ଖାଲି କୃଷ୍ଣକୁ ସ୍ମରଣ କରିଥିଲେ ନା ରାଧା ବାବର ଅଭିଧି ଆସିଛନ୍ତି ଏଥିପାଇଁ ତାଙ୍କରି କଥା ଉଠୁଛନ୍ତି ଶ୍ରୀମନ ମହାପ୍ରଭୁଙ୍କର କୃଷ୍ଣ ବାଣୀ ସର୍ବଣ କୃଷ୍ଣଙ୍କର ମଧୁର ବାଣୀ ବେଳେବେଳେ ସେ ତା ମନ ନିଷ୍ପତ୍ତି ହେଇଯାଏ ଠାକୁରଜୀଙ୍କ କଥା ସ୍ୱୟଂ ରାଧା ସ୍ୱରୂପ ସେ ସେଥିପାଇଁ ସେ କଥା ଯେତେବେଳେ ତା ମନ ନିଷ୍ପତ୍ତି ହେଉଛି ସେ ନିଜକୁ ସ୍ଥିରତି ଦେଇପାରୁନାହାନ୍ତି ଯେମିତି ଆମ ଜଗତରେ ଆମ ପୁଅଟା ମରିଯାଇଥିବ କିନ୍ତୁ ପୁଅର କୌଣସି କଥା ରେକର୍ଡ଼ ହେଇକି ରଖାଯାଇଥିବ ରେକର୍ଡ଼ ହେଇକି ଥିବ ଯଦି ଉଦୟବାଦ ଅନ୍ କରିଗଲା ସେଇଟା ପ୍ଲେ ହେଇଗଲା ଆମେ ଯେକୌଣସି କାର୍ଯ୍ୟରେ ଥିଲେ ମଧ୍ୟ ଯଦି ପୁଅର ସେ ଶବ୍ଦର ଶୁଣିବା ନା ତା କଥାଟା ସେ ମାଆ କି ବାପାଟା କଥା କ'ଣ ବହୁତ ନିଶ୍ଚିତରେ ପ୍ରାମ ସବୁ କାମ କାମ ବନ୍ଦ କରିକି ତା କଥା ଚିନ୍ତା କରେ ତା ସ୍ମରଣ କରିବା ଆମ ଜଗତରେ ସେ ଶରୀର ସମ୍ବନ୍ଧୀୟ କଥା କ୍ରିୟା ଦେଖାଯାଏ ନିତ୍ୟ ସମ୍ବନ୍ଧ ଏଥିପାଇଁ ଯେଉଁମାନେ ଭଜନ କରନ୍ତି ସେ ନିତ୍ୟ ସମ୍ବନ୍ଧ ତାଙ୍କର ପ୍ରକଟ ହୋଇଥାଏ ହରିଭଜନ କଲେ ତାଙ୍କ ସହିତ ତାଙ୍କ ସମ୍ବନ୍ଧ ବୁଝିପାରିବେ ଅନୁଭବ କରିପାରିବେ ଯେଉଁମାନେ ଭଜନ ସ୍ଥିତିରେ ପହଞ୍ଚିଯାନ୍ତି ସେମାନେ ସବୁ ସେମାନେ କୃଷ୍ଣଙ୍କର ବଂଶୀର ମୁରଲିକୁ ଶୁଣନ୍ତି ଆମ ଗୁରୁମା ଶୁଣି ଗୁରୁମା ଶୁଣିଛନ୍ତି ବଂଶୀ ମହାତ୍ମା ତାଙ୍କୁ ବୁଝିପାରିବେ ନା ସେ ବଂଶୀ ଜପ ବୟସ ନିଜେ ପହଞ୍ଚି କହିଛନ୍ତି ଆଉ ଏତେ ସୁନ୍ଦର କି ମଧୁର କ'ଣ ପଚାରିଲା କ'ଣ ନା ଆରେ ସେ ବଂଶୀରତା ଶେଷ ସମୟରେ ପୁରୀରେ କହିଥିଲେ ସେ ତାପରେ ନିଜେ ପ୍ରକୃତି ଦେଲା ଯେ ମୁଁ ଗୋରୁକୁ କ'ଣ କହିଲି ଚୁପେଇକି ଯାହା ବଦା କହିଲେ ଅପଚାରୁ କହିଲି ମାନେ ଯେଉଁମାନେ ଭଜନ କରନ୍ତି ସେମାନେ ଅନୁଭବ କରନ୍ତି ଠାକୁରଜୀଙ୍କର ବଂଶୀର ମୂର୍ଚ୍ଛନା ମୋହନତା କି ପ୍ରକାର ମାଧବତା ସେମାନେ ଯାଆନ୍ତି କୃଷ୍ଣଙ୍କର ଗୁରୁବନ୍ଧୁ ଶୁଣି ମୋର ମଧୁର ଧ୍ୱନି କି ପ୍ରକାର ସେ କେମିତି ଡାକନ୍ତି ଯଶୋଦାକୁ ନନ୍ଦକୁ ଗୋପୀମାନଙ୍କୁ ଆମେ କହୁଛେ କିନ୍ତୁ ଭଜନ ଏକ ପ୍ରକାର ରହିଛି ରହସ୍ୟ ଯେଉଁମାନେ ବାସ୍ତବରେ ଭଗବାନ କୃଷ୍ଣ ହେବ ଧୀରେ ଧୀରେ ତାଙ୍କ ଶୈବା ସମୟରେ ଏକାକିଥିବା ସମୟରେ ଭଜନ କରିବା ସମୟରେ ସେ ସଂସ୍କୃତି ହେବ ଘରେ ତାହେଲେ କେହି ହେବ ନା ସଂସ୍ଥା ସଂସ୍ଥା ପାଇଁ ସଂସ୍ଥା ନଷ୍ଟ ହେବ ମାନେ ସେ ଦ୍ୱିତୀୟ ଭୁଲସେ ତାକୁ ଯିଏ ଦେଖିବ ମଙ୍ଗଳ ତାକୁ ଲୋକ ପାଗଳ ହିଁ କହିପାରନ୍ତି ସମାଜରେ ବର୍ତ୍ତମାନ କିନ୍ତୁ ତା ସ୍ଥିତି ଭଲ ସେ ସ୍ଥିତି ଯିବା ହିଁ ଦରକାର ସେ ସ୍ଥିତି ଗଲେ ବାସ୍ତବରେ ପ୍ରେମ କ'ଣ ସେଇ ରହିବ ପ୍ରେମ ଦରକାର ତାକୁ ଜୀବନ କୁହାଯିବ ସେଇ ସେଇ ଜୀବନ ହିଁ ପ୍ରକୃତ ଜୀବନ ଆମେ ତ ଖାଇ ପିଇ ହେରି ଚିନ୍ତା କରିକି ନା ବର୍ତ୍ତମାନ ଖାଉଛେ ପିଉଛେ ଚିନ୍ତା ଟିକେ ନା କରୁଛେ ମହାପୁର ଆସ୍ୱାଦନ ଚୈତନ୍ୟ ମହାପୁର ଯେତେବେଳେ ସେ ବସନ୍ତି ଏକାଠି ଜପ କରନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ଚବିଶ ପ୍ରାୟ ସମୟ ଜପ କରନ୍ତି କୀର୍ତ୍ତନ କରନ୍ତି କୃଷ୍ଣ ସ୍ମରଣ କରନ୍ତି ସେ ସମୟରେ କୃଷ୍ଣଙ୍କ ବାଣୀ ତାଙ୍କ ମନ ଯେତେ ସ୍ଫୁର୍ତି ହେଇଛି ଏଥିପାଇଁ ଟିକାକାର ଆମର ଲେଖିଛନ୍ତି କୀର୍ତ୍ତନାକ ଲେଖିଛନ୍ତି ଗୋପୀମାନେ କହିଛନ୍ତି ଦେଖ ଏସବୁ କୃଷ୍ଣଙ୍କର ମଧୁର ବାଣୀ ଧୀରେ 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 ସେ କ'ଣ କରି ପ୍ରବେଶ କରେ ମନ ଭିତରେ ଆସେ ଧୀରେ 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 ହୃଦୟ ବୁଝାଏ ମର୍ମସ୍ଥଳକୁ ସେ ସ୍ପର୍ଶ କରେ ତାଙ୍କର ବାଣୀ ଗୋଟେ ବାଧକତା ଯେତେ ସେ ସ୍ମରଣ କରିବ ମର୍ମ ଗୋଟେ କଥା ଅଛି ନା ଜଣେ କହିଲେ ପୁରା ଗରମ ହେଇଯାଏ ଗରମ କହିଲେ ମର୍ମ କହିଲେ ଗରମ ହେଇଯାଏ କ'ଣ ଦେଖେ ଆମେ ଜାଗୃତି ବାହ୍ୟ କଥା କହିଲେ ଲୋକ ଗରମ ହେଇଯାଏ କିନ୍ତୁ କୃଷ୍ଣଙ୍କର ବିହର ବି ମର୍ମ କଥା ଅଛି ଏ କଥା କହିଲେ ସେଟା ବି ଗରମ ହେଇଯାଏ କି ଗରମ ସେ ବିହ ଗରମ କର ବିହତା ଅଛି ବିହତା ଆମକୁ ପ୍ରଚଳିତ କରେ ସେ ଗୋଟେ ମର୍ମ କଥା ନା ଭଗବାନଙ୍କ ସେ କଥା ଯଦି ଶୁଣିବ ନା ତା ମନ ଯଦି ପଡ଼ିବ ତା ମର୍ମସ୍ଥଳକୁ ସେ ସ୍ପର୍ଶ କରିବ ମଧ୍ୟ ଅନ୍ତକରଣରେ ପ୍ରବେଶ କରିବ ସେଥିରେ ତା ହରିର ଶାସ୍ତ୍ରରେ ମଧ୍ୟ ବିହ ଯବାନରେ ସେ ପ୍ରଚଳିତ ଦୀଭୂତ ହେବ ସେତେବେଳେ ସିଏ ଶାନ୍ତ କରିବାକୁ ଚେଷ୍ଟା କରିବ ତାକୁ ସେ ଶାନ୍ତ ନେଇ ଦରକାର କଥା ଶୁଣିବା ଦରକାର ମହାପୁର ଏତେ ଉଦ୍ଗାର କରି କହିଛନ୍ତି ଯେ କଠୋର ଗମ୍ଭୀର ଧ୍ୱନି ନଭ ଘନ ଧ୍ୱନି ଜିନି ତାର ଗୁଣେ କୋକିଲ ଲଜା ଗୁଣେ କୋକିଲ ଲଜା
Shri Krishna Chaitanya Prabhu Nityananda Shri Adaita Gadadha Shri Vasati
Vrajavasi,